कहे कलाकार कलाकार मुझे कलार सेवा जीवन रे नेली बाछे जीवन रे नेली बाछे। नमस्कार, मो सहित जो व्यक्तित्व उपस्थित अच्छा आपण मैंने देखिपे परिचय किसी पचार आगे परिचय दवा निहाती आवश्यक किंतु मु कौन परिचय देवी तांकर मो पक्ष परिचय दवा आद संभव नुहे एमती एमती सहित केवे देखा हे बोली मोर गोटे बहुत बड़ स्वप्न थिला कादमिनी माध्यम बहुत जगह को जाए बहुत सभा समिति करे किंतु मु भावे दिने केवे सहित देखा हंता कि किंतु परवर्ती समय केमती के जानी मो मन को गोटे धारणा आसी जाइला नाई सी एत बड़ लोक सी के देखिले कथा हेने से दिन रवींद्र मंडप चली थाए उत्सव टीए मु शुणिली सी आसी मु धीरे धीरे जाकर बस पड़ी आई आपण मत चिन्ह पार्टी मुति सामंत संपादिका कादमिनी कुंडे पकई मत मु बहुत डरी डरी कि पचार कहे अरे केमी चिन्ह पारिनी निहाती भाव में चिन्ह चिना चिन्हबी केमी से दिन सहित मिसार जो डर था से डर मोर संपूर्ण भाव चली जाए आज आउ थे भेटुची कि समय आलाप करी आपण मानी आउ थ प्रणाम आपण मैंने जा सारी मुवल पचारूँ जहा श्यामणि देवी मुझे आउ थ भी पचारी एमती सुंदर ना टे किए दे मो बापा दे श्यामणि देवी कहीं श्यामणि पट्टनायक तो अभा कथा पट्टनायक तो थिला आज्ञा परवर्ती अवस्था रे कौन पाई सब से गोटे देवी चलला बीणा देवी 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 सब आम म्यूजिक लाइन अच्छा बीणानी तो चलीगले बीणानी कहले एटिला तोर तो श्यामणि देवी करदेन मु कह हौ जदि आप कौन देवी करदेवि हाँ देवी करदे चलती कौन किंतु एवं लोक जिते देवी शुणिले पट्टनायक बे मत लगे बेसीभाग श्यामणि देवी बोली जानते बहु वर्ष धरिकी देवी रही तो जहाँ भी हूँ देवी हूँ पट्टनायक हूँ जहाँ भी हूँ श्यामणिटा तो अच्छी से आप कहले बहु वर्ष ए बहु वर्ष धरी आप संगीत साधन व्रती अच्छा एबे मन पड़ केमी आरंभ हो संगीत साधनार जीवन मु तो रेडियो रे 1950 मसीहा मार्च 23 तारीख रे प्रथम ब्रॉडकास्ट करी लाइव ब्रॉडकास्ट से रेकॉर्डिंग नथिला लाइव ब्रॉडकास्ट करली 50 मसीहा रे कौन गाई थी से मन अच्छे टिके टिके मन अच्छे से गाई थी कौन निरते डकी डकी न सुन चकी एतकी मन पड़ी भाग्य बहुत सुंदर भाव से गई केमती आप संगीत साधन केमती आगे चलिए मु बहुत छोट दिन गाँवी आज्ञा छोट दिन मान मत सेमती 4 वर्ष कौन कौन हो बोधे पार्टी भी ठीक भाव स्पष्ट हो ना बापा सांगे गाँव में जगन्नाथ मंदिर को जाए बापा गाधी जाती मुझे दर्शन करने को जाए दर्शन करने को जाए से जो घोड़ावर बोली गोटे गाँ आम गाँ पाखे थाए आम गाँटा हूँ सुवर्णपुर अंशुपाकूल मान बहुत सुंदर गाँ तो बापा सांगे जो जाए मुठ देखे जड़े भद्रलोक माने बहुत वयस्क लोक सीए मंदिर चारिपटे परिक्रमा करती बापा मंदिर भितर को जाती आछपटे पचे पचे बुलू थाए सी से गोटे गाँवे बृंदारण्य सार्वभौम दंपति राधा गोविंद सर्वव्रजवासी नेत्र संपत्ति राधा गोविंद हाँ से मुझे गाई पार नी पटे पशु नु गोटिक गीत प्रथम से चारिपटे बुली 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 शुणी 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 सेमती कौन खनि खनि कौन कौन जहाँ पटे पशि थी
बापा भी शुणे थी बापा हठात ठाकुर दर्शन कर गरुड़ पाखे मुंडिया मारिक मत खोजला बेलू मुझे जगह नी कड़े गला बोली खोजला बेलू मुझे बुढ़ा पछपटे बुलू थी वयस्क लोक जड़े हारि मानने 85 एमती कौन हो पचे पचे बुलू थे सी एमती एमती गाथे ताली मार थे मुझे सेम ताली मारी मारी पचे पचे कौन कौन गाथे सहित मोर मन ना तेब जहा हो बोध हुए से प्रथम जगन्नाथ बेढ़ा रे बोध हुए मुझे आमर बापा मानने जेजे बापा गोटे मदन मोहन ड्रामाटिक क्लब थिला बापा करी तो कविचंद कालीचरण पट्टनायक मो बड़ बापा तम वंशरे टिके संगीत थिला से ड्रामा भी कर बहुत भल भाव ड्रामा भी करूली मुझे कृष्ण होती जड़े जयदेव होते मुझे कही मोर मन अच्छी से बोधे मुझे फिफ्थ क्लास कौन एम फोर्थ कि फिफ्थ कौन पढ़ू थी तो किकल किकल कवि ए किकल भक्त पांडुलिपि तब दे फिंगी सगर गर्भरे एमती गोटे कौन डायलग कही मन मन अच्छे तो एमती है धीरे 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 धीरे, धीरे किंतु गोटे बड़ कथा थिला से बहुत असुविधा थिला कारण लोक मैंने ठीक भाव ग्रहण करुन संगीत विशेषकर गोटे मदन मोहन पट्टनायक नातुणी राजेन्द्र मोहन पट्टनायक झील कविचंद्र कालीचरण पट्टनायक ए फैमिली गोटे झीटे संगीत कर गीत गाइब बहुत माने केमती गोटे दृष्टि मते देखु थिले बहुत माने भले भाबरे ग्रहण करन थिले के सेटा मु बहुत सफर करिछि किंतु मो भितरे गोटे डिटरमिनेशन थिला जे मु गाइबी आपनक भितरे जायथिला काई किना सेते बेले बापा कोन करंती आमो घर से गोटे ग्रामोफोन थाए ग्रामोफोन रे गोटे गीत रेकर्ड सबु बेले बाजे से गीतटा जिते बाजे मुठी मोर हामुड़ी पड़ी करी मु देखे कुआडु ए शब्दटा आसुची कौ बाटे बाहर कौन हो गीतटा केमती किए गाऊँ चारिपटे बुली बुली अनौथी से लता जी गोटे गीत थाए श्याम भई घन श्याम नाए श्याम नाए तो ये गीतटा को मु शुणे शुणी एत शुणे से शुणी शुणी सत कह गुर मोर श्याम शब्द प्रति गोटे मानने केमती मुझे आकृष्ट होली आउ गोटे मन भितर आसला मुमी गीत गाती मोर भी एमती गोटे रेकर्ड बाजता ता भितर मो गला आसता केमी अच्छा केमती गोटे इच्छाटा होता से भरे धीरे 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 स्कूल गायली सबुठ प्रेरणा से आजिकल भाया कौन से मंच तो नाला ना प्रेरणा है या स्कूल मु लीडिंग वॉइस करी प्रेयर क्लास प्रेयर है समस्ते पाली धरवे से मोपे गोटे प्रेरणा मुझे गाँव अन्न मैंने पाली धरीपर ये आम हेडफोन जो ट्रांसफर है गोटे गीत मत बापा शिखे किपरी विदाय देबुआ हे सुधी प्रवर एमती करी देखाटा बहुत सुंदर होता मुझ बोधे कौन गाई भी जाणी किंतु हेडफोन तो परमानंद मिश्र कांदी पकई कौन पे कांदिले अन्य माने भी बहुत खुशी हेले आचार्य जी वर्तमान राइटर तांको बापा भी से अनंत आचार्य स्कूल हेडफोन तो थी से, हाँ। से भी बहुत हाँ बहुत भल पाती सी भी सेमती बहुत पसंद कले धीरे धीरे एमती टिके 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 पसंद हो तापर ये जो ओडिसी संकीर्तन मंडली जो दोल पूर्णमी बेले सब विमान पाखे सब कीर्तन मंडली आस झांजीरी खोल धरिकी से बजाऊ थे मुठी ठिया होती किसी बुझे न बुझे किंतु मु एतिक बुझु थाए एमाने कौन गोटे एटा तालटा बजेले तापर लास्ट गोटे ठिया कर बंद कले एटा गोटे कंटे कले मुझे गणिके किसी बुझेने कि मोर भितर से टिके टिके रिदम सेन्स भी टिके पशिला एमती हो धीरे धीरे रेडियो को आसिली
रेडियो रे जेतेले प्रथम थर गली दबा पें के ऑडिशन ऑडिशन दबा को पसिला को सेतेले कटक स्टूडियो मधुपुर कोठी रे थाए सेठी सब आ अलगा आज भले अत नथिला गोटे रूम दिहरे आमे गाइबू सेठी आ अनाउंसर सब जति को समस्त सेठी आसी के अनाउंस करबे पुनि से माने डोर खोली पड़े जी एमती थाए आक्स धीरे सब ओहलाई था जंत्र गुड़ा से गोटे भाईलाटा तार जो ये दीटा एमती बड़ बड़ आखि भाया मुझे गाँव रू आसी था मत से गुराक एक भितर छाड़ी कि कहले गाँ बोली मत लगला से गुरा मत कामुड़ी पकेबे मुते जोर चित्कार कर स्टूडियो दौड़ी पलि मत निनु भाई गेट पाखर काखे नहीं गले भितर को जो राधाकृष्ण भंज स्वागत बहुत भल गुरु लोक तो सीए नहीं गले आलो से गुटा बाजा गुड़ाक सब मो हाथ मारे नहीं देखुन गोटा बाजा तू कहीं डरुचु से मु गायली तेज जहा हू से गायक ठीक भाव जमती विधिवद्ध भाव संगीत शिखवाटा नेशनल म्यूजिक एसोसिएशन रे शिखिली गुरु राधाकृष्ण भंजंग पाखर आप शिखिले कि ना मुझे शिखिनी सी आर्टिस्ट था तो मत भारी भल पाती सी मत एमती केते गुड़े जगार छोट छोट कंपिटिशन सब रामचंद्र भवन में होता है शुणी तो जमती गोटे ओडिसी कंपिटिशन होता मुझे जीव धन नो पास एमती गाऊ थाए तो से फास्ट हेली मत गोटे एत बड़ गोटे कपटा मानने मो उच्चता जी बोधे से बड़ कप रनिंग कप गोटे से देने मुझे कपटा धर धर गड़ी पड़ी स्टेज उपर पड़गली जे महता बाबू कहले ए सिंघारी ए छुआटा तो कौन कप टेकि पार्टा कौन संगीत कर किए जे झीटी छुआटी जी बड़ा कप मिले से बड़ा हाँ पा तेणु ये सब एमती जहाँ टिके मन टिके थिला मान कौन आमर साईर परेश समस्त जो प्रकार दृष्टि से भितर आउ गोटे सत कथा कह आज समस्ते मुझे दिन बंची भी जाने नहीं बयस है समस्त प्रति आम घरे मो भाई भी मैंने बहुत सुंदर देखा मो बो बहुत गोरा थे मो भाई भी मैंने समस्ते सुंदर देखा कितु मुझे मैला रंग थी मो बापा भाया तेणु मो प्रति टे किए कौन भावे न भावे कि कहीं इनफिरीयरिटी कम्प्लेक्स मो आसूला मन भितर तो से बड़े गोटे डिटरमिनेसन आसा मुझे कौन टे कर मत समस्ते भल पाइबे एमती गोटे चिंताधारा आसी तापर तो धीरे धीरे गायली के बड़ कथा टे कहले ए कथार जाने जी यार मर्म बुझ बहुत बड़ कथा चेहरार कौन आवश्यकता अच्छी भल कथा कहले मुझे एमती कम करी जहाद्वारा मत समस्ते बहुत भल पाए आठ भाई बड़ कथा ना मानते आप प्रमाण कर देखेदेले चेहरा काम भितर सेमिति किछि माने ये नाही जे चेहरा भलो नथिले जने भलो पाइबो से जिंसटा थिला ठीक है सेतेले बहुत थिला आज्ञा हां प्राय त थाए से पिला बयस रे से सबठु सेटा बेसी हे गला को दिन जे बडा पाथरे एमती कहि दिले आमे सब जाइछु बो मुंडिया मारी उठिला आळु को बडा पा कहले कहले अरे निसामणी तो सब छुआ गुड़ाक बेंगू टीम उषा टिके मैंने सब तो बेस बड़ देखा यहीटा एमती कहीं सांता है यहाँ कौन कौ गोटे आनील कि बो कहले कह से नई भाषी जाऊला आ मत से भारी सफ्ट होता मनरे पा मन से जहाँ भी हो एनिवे युड़ाक सब गोटे गोटे मानने गोटे गोटे पहाच चार भी आम तीन भी मो सभा बड़ भी मरीगले हाउ संगीत क्षेत्र को कौन आउ किए आसपर मुमती गाऊ गाऊ धीरे धीरे से भाया गोटे विधिवद्ध भाव में कौटि जाए उत्कल संगीत समाज सिंघारी श्यामसुंदर कर मोर पूज्य गुरु तापर संगीत सुधाकर बालकृष्ण दास मोर गुरु ओडिशार मु दुई जन गुरु शिखी दुई जन गायकी संपूर्ण भिन्न किंतु दुई जन पाखे मुझे शिखी आ मुझे दृष्टि निजक भाग्यवान भावे जे एभली दिज गुरु आशीर्वाद मु पाई जो माने कि मते सोसाइटी रे गोटे दृढ़ भाव ठिया हला भाया शक्ति जोगे दे समाज रे कारण गुरु जो शैली गायकी शैली आप देखते सिंघार सर
ମୋହନ ରେ ବାଜନ ତୁ ଏଣିକି ରେ ବାଁସୁରୀ ଘେନ ମୋର ବିନୟ ବାଣିକି ହେ ଘେନ ମୋର ବିନୟ ବାଣିକି ସିଂହାର ସାର୍ଙ୍କର ସାର୍ଙ୍କର ବାଳକୃଷ୍ଣ ସାର୍ଙ୍କ ଷ୍ଟାଇଲଟା ତାଙ୍କର ବହୁତ ଲାଳିତ୍ୟ ଟିକେ ସିଂହାର ସାର୍ଙ୍କର ମାନେ କ'ଣ ସିଂହାର ସାର୍ଙ୍କର ତାଳ ଲୟ ବିଟ୍ ଗାୟକି ବହୁତ ଟିକେ ବାଳକୃଷ୍ଣ ସାର୍ଙ୍କର ପୁରା ୱେଭି ଗାୟକିଟା ହେଲା ତ ସାର୍ ଯଦି ମୁଁ କହୁଛି ଏଇ ପର୍ଟିକୁଲାର ଗୀତଟା ଯଦି ସାର୍ ଗାଇବେ ହୁଏ ତ ସିଂହାର ସାର୍ଙ୍କର ଆତ୍ମା ମୋ ଉପରେ ଅଭିଶାପ ନ ଦେଉ କିନ୍ତୁ ସାର୍ ଗାଇଲେ ଗାଇବେ ମୋହନ ରେ ବାଜନ ତୁ ଏଣିକି ରେ ବାଁସୁରୀ ଘେନ ମୋର ବିନୟ ବାଣିକି ନିଶ୍ଚିତ ଭାବରେ ଏମିତି ଗାଇବେ ମୁଁ ଭାବୁଛି ମୋ ସାର୍ ସାର୍ ଯଦି ବାଳକୃଷ୍ଣ ସାର୍ ଗାଇବେ ଏମିତି ଗାଇବେ ସେମିତି କେତେ ଗୁଡ଼ିଏ ଜିନିଷ ଅଛି ସିଂହାର ସାର୍ଙ୍କର ବହୁତ ପାୱାରଫୁଲ ତାଳ ଲୟ ଛାଡ଼ ଗୋଟେ ଜିନିଷ ଆମର ଯେଉଁ ଅଛି ନ୍ୟାସ ବୋଲି ଗୋଟେ ସଙ୍ଗୀତର ଛାଡ଼ ତାଙ୍କର ଭାରି ସୁନ୍ଦର ବହୁତ ସୁନ୍ଦର ଯେମିତି ମନ୍ଦ ହାସିନୀରେ କୁନ୍ଦ ପସନ୍ଦ ଦସନା ରେ ପ୍ରିୟ ସହି କୁନ୍ଦ ପସନ୍ଦ ଦସନା କୁନ୍ଦ ପସନ୍ଦ ଦସନା ରେ ପ୍ରିୟ ସହି କୁନ୍ଦ ପସନ୍ଦ ଦସନା ମାନେ ଗୀତ ଭିତରେ ତାନ ଭର୍ତ୍ତି ହେଇକି ଓଡ଼ିଶୀ ସଙ୍ଗୀତ ଭିତରେ ତାନ ମାନେ ପୁରା ଗୀତଟା ତାନ ଯମୁନା ତଟ ବଟ ପଡ଼ି ସିଂହାର ସାର୍ଙ୍କର ବାଳକୃଷ୍ଣ ସାର୍ ବି ପଡ଼ି କରନ୍ତି କିନ୍ତୁ ସାର୍ଙ୍କର ଗାଇକିରେ ବେଶୀ ଭାଗ ଲାଳିତ୍ୟ ଥାଏ ସେଇଠି ଯଦି ଦେଖିବେ ଆପଣଙ୍କର ସାର୍ଙ୍କର ଗୀତ ଲାଜରେ ସରିଗଲି ଆଜ ବଳେ କୋଳେ ବସାଇଲେ ସେ ମୋହନ ରାଜ ଲାଜରେ ସରିଗଲି ଆଜ ମାନେ ଏଇଥିରୁ ଆପଣ ଅନୁଭବ କରିବେ ଦୁଇ ଜଣ ଗୁରୁଙ୍କର ଡିଫରେନ୍ସଟା ତ ଦୁଇ ଜଣ ଗୁରୁଙ୍କ ସାଙ୍ଗରେ ଯେଉଁ ଏକକାଳୀନ ମୁଁ ଶିଖିଲି ତାଦ୍ୱାରା ମୋର ବହୁତ ଲାଭ ହେଲା ଲାଭ ହେଲା ବହୁତ ଲାଭ ହେଲା କାରଣ ମୁଁ ବିଟ୍କୁ ଭଲ ଭାବରେ ବୁଝିପାରିଲି ଛାଡ଼କୁ ଭଲ ଭାବରେ ବୁଝିପାରିଲି ସାର୍ଙ୍କର ଲାଳିତ୍ୟଟାକୁ ସୁନ୍ଦର ଭାବରେ ଗ୍ରହଣ କରିପାରିଲି ଦୁଇଟି ଯାକ ମିଶିଗଲା ପରେ ଦୁଇଟିର ସମନ୍ୱୟରେ ମୋର ଗୋଟେ ମାନେ ଯେମିତି ଅଲଗା ୟୁନିକ୍ ଜିନିଷ ଯେମିତି ଯେମିତି ଆପଣମାନେ ମୋତେ ଭଲ ପାଉଛନ୍ତି ଆଉ କ'ଣ ଏଇସବୁ ଅନେକ ଜିନିଷ ଅଛି ଦୁଇ ଜଣ ଗୁରୁଙ୍କର ଆଉ ଗୋଟେ ବଡ଼ କଥା କହିବି ସମସ୍ତେ ଜାଣନ୍ତୁ କାରଣ ସେତେବେଳେ ଗୁରୁମାନଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା ମୁଁ ଏବେ ଦେଖୁନାହିଁ ସିଂହାର ସାର୍ ଯେଉଁ ଜିନିଷଟା ମୋତେ ଶିଖେଇଦେବେ ସିଂହାର ସାର୍ ଯେଉଁ କହିବେ ତାଙ୍କର କଥା ବି ଟିକେ ସେମିତି ଯିବ ମାନେ ମୁଁ ଏଇଥିରୁ ଆପଣ ଭାବନ୍ତୁ ମୁଁ ଯେତେବେଳକୁ 19 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା ମୋତେ ସିଂହାର ସାର୍ଙ୍କ ପାଖରୁ ଶୁଣିବାକୁ ଯେ ଭଲ ଗାଇଲୁ 5ଟି ଅକ୍ଷର ପାଇଁ ମୁଁ 19 ବର୍ଷ ଅପେକ୍ଷା କଲି ମୋତେ କେଉଁଦିନ ସାର୍ କହିବେ ଭଲ ଗାଇଲୁ ବୋଲି ସମସ୍ତେ ଭଲ ଗାଇଲୁ କହିଲେଣି କିନ୍ତୁ ଏକା ସିଂହାର ସାର୍ କହିନାହାନ୍ତି ସେଇଟାକୁ ମୁଁ ଅପେକ୍ଷାରେ ଥିଲି ଏଇଥିରୁ ଭାବନ୍ତୁ ମୋର ଧୈର୍ଯ୍ୟ ତ ସାର୍ଙ୍କର ଶିକ୍ଷା ପ୍ରଣାଳୀ ଟିକେ ଭିନ୍ନ ଆଉ ବାଳକୃଷ୍ଣ ସାର୍ କ'ଣ କରିବେ ପ୍ରତ୍ୟେକଟି ଶବ୍ଦକୁ କହିଲା ବେଳେ ସିଏ କହନ୍ତି ଯେ ତୁମେ ଏମିତି ଭାବରେ ଶବ୍ଦକୁ ଗଳାରେ ବାହାର କରିବ ଗଳା ଭିତରେ ଲଜ୍ଜା ଥିବ ଗଳା ଭିତରେ ଅହଙ୍କାର ଥିବ ଗଳା ଭିତରେ ଘୃଣା ଥିବ ଗଳା ଭିତରେ ତାତ୍ସଲ୍ୟ ଭାବ ଥିବ ଗଳା ଭିତରେ ଅଭିମାନ ଥିବ ଶବ୍ଦରୁ ଭାବଟା ବାହାରି ଶବ୍ଦରୁ ତା ଭିତରେ ଗଳା ମାଧ୍ୟମରେ ସେଗୁଡ଼ା ବାହାର କରିବ ଯେମିତି ଧରନ୍ତୁ ମୁଁ ଶ୍ୟାମଙ୍କୁ ଅନୁରୋଧ କରିବି ତମେ ବଂଶୀ ବଜାଅନି ମୋତେ ଭାରି କଷ୍ଟ ହେଉଛି ନା ମୁଁ ଯାଇପାରୁଛି ନା ମୁଁ ରହିପାରୁଛି ଯେମିତି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କର ତମେ ମୋତେ ସେମିତି କଥା କୁହନି ମୁଁ ମୋତେ ବଡ଼ କଷ୍ଟ ହେଉଛି ଏଇଟା ଗୋଟେ ୟୁଜୁଆଲ ଡେ ଟୁ ଡେ ଲାଇଫ୍ର କଥା ତ ସେମିତି ଶ୍ୟାମ ହେ ତୁମ ବଂଶୀ ବଜାଅ ନାହିଁ ଶ୍ୟାମ ବଜାଅ ନାହିଁ ସେ ବଇଁଶୀ ଲାଗି ସେ ବଇଁଶୀ
লাগে যেতে অপবাদ পারুনি সহি শ্যাম পারুনি সহি মানে এই যে জিনিস গুড়াক শব্দকু আপনার কি ভাবরে গলার কোন জিনিস কোন বাহার কলে সেটা শ্রোতাঙ্ক হৃদয়ের ছাপ পড়িব যে জনে শ্রোতা শুনিকি কহিদেই পারিব এ আর্টিস্ট তার সঙ্গীত মাধ্যমে আমাকে এয়া বুঝাইবাকু চাহুছি সেই জিনিসটা তাঙ্ক পাখরু পাইছিলি তারপরে তারপরে ধীরে ধীরে মোর সঙ্গীত জীবন চালিলা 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 তারপরে মু প্রথম রাষ্ট্রপতি যেতবেলে সম্মানিত কলে সেতবেলে বি রাষ্ট্রপতি ভবনে হউতিলা প্রোগ্রাম সেতবেলে সব নটবর নাগর বংশী বজায় গো কুঞ্জ বনে সজনি নটবর নাগর বংশী বজায় গো তো সেতবেলে মতে ই করছিলে তা মানে ভাবন্তু মু সেতবেলে এডে ছোট থিলি তারপর মু মাইক তো এমিটা মাইক নথিলা আজিকালি যেমতি আপন অ্যাডজাস্ট করে দেউছন সব সেমটা নথিলা সব গোটে গোটে ঠুঙ্কা মাইক যেতিকে হাইটি আপনকু তা সঙ্গে অ্যাডজাস্ট করিব মাইক আপনকু অ্যাডজাস্ট করিবনি তে মতে তিন চারটা খন্ডে রাষ্ট্রপতি ভবনে তকিয়া দিয়া হলা আচ্ছা তা উপরে বসিলা আলকু সেডা স্পঞ্জ তকিয়া ওরে যেরা দববি যাওথে পুনি তথাপি তার উপরে বসিকিরে কোনস প্রকারে মু গীত গাইলি তেনু এই সব গোটে গোটে জীবনে অনুভূতি মোর তারপরে এই সেতবে ইন্দ্রাণী রহমানঙ্ক সাংরে গাইলি প্রথম ইন্ডিয়ার ফার্স্ট ননুড়িয়া ওড়িশী ডান্সর তাঙ্ক সাংরে মু প্লেব্যাক কলি সাংরে কেমিতি ভেট হলা কোঠি তাঙ্ক দেবদাস দেবপ্রসাদ দাস শিখাউথিলে না ওড়িশী ত মু তাঙ্ক সাংরে প্লেব্যাক কলি আচ্ছা বহুত জায়গায় গাইছি তাঙ্ক সাংরে তারপরে এমতি হউ হউ সেঠু আসিলা পরে কোন হেলা সবু সবু আগে বিশ্বাস করন্তু মো জীবন সবু কিছু ঘটনা সহিত প্রভু জগন্নাথঙ্কর সম্পর্ক রহিছি তারপরে কোন হেলা পুরী রে যে এই যে অছন্তি আঙ্ক জেজেবাপা সে মতে বহুত ভাল পা জেজেবাপা এই বর্তমান যে গজপতি অছন্তি আচ্ছা সে মতে বহুত ভাল পাতি বুড়া রাজা আচ্ছা তো মো জনে কজিন অজা থিলে লোকনাথ পটনায়ক সে থিলে ল তাঙ্কর রাজবাটির কোন তাঙ্কর আইন কান তাঙ্কর সব বুঝাবুঝি করন্তি তো মু অজাঙ্ক সাঙ্গরে যায় রাজবাটিকু সেতবেলে রাজবাটিরে রাজা লেখুথিলে আচ্ছা লেখুথিলে তাঙ্কর গোটে গীত থিলা এ শীত কাল রে কান্ত নইলে গুরি সে লেখুথিলে মু সে গীতটাকু তাঙ্ক পাখরে বহুত থর গাইছি সে থরে বহুত খুশি হই মতে কইলে কেমতি মানে সুর কেমতি কলে আপন সুর কলে সে কলে সে কলে হ্যাঁ তো মতে কহিলে কলে মা রে তোর কোন দরকার মু কহিলি মু অনেইলি মুকু মতে কোন কোন দরকার পচারছন মু কোন কইবি অজা মো উপরে আগি গিরে উছন মানে সে সেতলে কউছন পচারছন কিন্তু কিছু জবাব দউনু তো মু অনেই গিরে বসছি তারপরে যেতলে বেশি থর পচারিলে সে কউছন ছামু পচারছন তো কিছু কহুনু হ্যাঁ ইয়ে কোন মু কইলি তারপরে একটু বেশি থর মু একটু অনেই গিরে কহিলি মু কলি মু জগন্নাথঙ্ক আগে গীত গাইবি আচ্ছা তাঙ্কু সেইটি কহিলে আপন তারপরে মতে কহিলে সেতবেলে রজাঙ্কর গোটে থিলা এবে মধ্যে অছি রজা যেতবেলে চাইবে সেতবেলে মন্দির যাই পারিবেনি রজা যিবার হলে তাঙ্ক পূর্বরু তাঙ্কর প্ল্যান প্রোগ্রাম তৈরি হব সে গোটে পছপট অলগা গোটে দুয়ার বাটে আসিবে সবু এমতিয়া থাকে তো গোটে শুক্রবার মোর মনে আছে কেবল এতিকি তো তাঙ্ক সাঙ্গে মু অজা আউ রজাঙ্কর সবু যে এমতি বজাতি নি সেগুলা আউ সেই যে গোটে কাঠি জাড়িয়া ছামু ছাড় ছামু ছাড় পাটি সে সবু যাইকিরি সে ভিতরে পশিলু সেঠু রজা তো গলে তাঙ্কর স্পেশাল পূজা নিজে করন্তি মতে সে যে জয় বিজয় দ্বার যে সেইটি ঠিয়া করে দেলে ভিতরকু গলে ভিতরকু যাইকি সে তাঙ্কর আলতি ফালতি সবু কলে পূজা পূজি কলে সেঠু করিসারিকি মতে সেইটু কহিলে তু গা তু পুরা জগন্নাথঙ্ক আগে গাইবু কইতুলু গা মু সে তাঙ্কু অনেইলি ইলো গাউনু মু কলি মু পা সেইটি গাইবি না কোণ সেইটি গাইবু তু জগন্নাথঙ্ক আগে গাইবু সেইটি তো হিত জগন্নাথ দুসুচন্তি আউ তু সেইটি গাউনু জগন্নাথ মু কলি না মু এইটি গাইবি মু পলেবি মু গাইবিনি এইটি
ସେଠୁ ପୁଣି କହିଲେ ଆରେ ଗା ଏ ପଟ୍ଟନାୟକ ତାକୁ ବୁଝାଅ ସେଇଠି ଗାଉ ଜଗନ୍ନାଥ ସଫା ଦେଖାଯାଉଛନ୍ତି କାହିଁକି ଗାଉନି। ମୁଁ କହିଲି ନାହିଁ ମୁଁ ଏଇଠି ଗାଇବିନି ଜମାରୁ, ମୁଁ ସେଇଠି ଗାଇବି। ସେଠୁ ଶେଷକୁ ବହୁତ ଥର କେତେ ସମୟ ପରେ ସେଠୁ କହିଲେ ବଡ଼ ପଣ୍ଡା ଥାନ୍ତି, ସିଏ ଥାନ୍ତି, ସବୁ ଥାନ୍ତି। ଏ କହିଲେ ଓହୋ କେଡ଼ିଏ ଜିଦିଆ ଝିଅଟା। ସେଥିରୁ କହିଲେ ହଉ ହଉ ଆ ଆ। ସେଠୁ ଭିତରକୁ ଗଲି, ବିଶ୍ୱାସ କରିବେନି ମାନେ ସେ ମୁହୂର୍ତ୍ତ ମୁଁ କେବେ ବି ଜୀବନରେ ମୁଁ ଭୁଲି ପାରିବିନି। କାରଣ ମୁଁ ଏଡ଼େ ଛୋଟିଆଟେ, ମୋର ହାତ ପାଉନଥାଏ, ରତ୍ନ ସିଂହାସନଟାକୁ ଏମିତି ହାତ ବଢ଼େଇଥାଏ ଜଗନ୍ନାଥଙ୍କ ସିଧାରେ, ସେଇଟାକୁ ଏମିତି ହାତରେ ଏମିତି ଧରିଲା ବେଳକୁ ମୋର ଧରିବାର ମୁଠା ନଥାଏ। ସେଇଠି ଠିଆ ହେଲି, ସେଇଠି ଗାଇଲି ନୀଳ ମାଧବ ତୁମେ ପୁରା ଜଗତନାଥ, ନୀଳ ମାଧବ ତୁମେ ପୁରା ମୋ କଥା ଶୁଣି ଶ୍ରୀମୁଖ ଲାଜେ ନ ପୋତ, ନୀଳ ମାଧବ ତୁମେ ଜଗତେ କହନ୍ତି ତୁମେ ଦୟା ସାଗର ଅନୁଭବେ ବାରି ନାହିଁ ଦିନେ ମାତର ଫଳିଛି ବିପରୀତ ଭଳି ଯେ ଦିଏ ଚିତ୍ତ ଫଳିଛି ବିପରୀତ ଭଳି ଯେ ଦିଏ ଚିତ କାଢ଼ି ତ ନେଇ ଛ ତାର ବାଢ଼ିଲା ଭାତ ନୀଳ ମାଧବ ତୁମେ ପରା ଜଗତନାଥ ନୀଳ ମାଧବ ତୁମେ ବଢ଼ିଆ। ତେଣୁ ଠାକୁରଙ୍କ ଆଗରେ ଗାଇଲି, ଏଇଟା ପ୍ରଥମେ ଗାଇଥିଲେ ଠାକୁର ସାମ୍ନାରେ, କିଏ ଲେଖିଥିଲେ ଏଇଟା? କାଳୀବୁଡ଼ାପ୍ପା ଲେଖିଥିଲେ, କବିଚନ୍ଦ୍ର କାଳୀଚନ୍ଦ୍ର ପଟ୍ଟନାୟକ ଲେଖିଥିଲେ, ସେ ଗୋଟିଏ ଗାଇଥିଲି। କିନ୍ତୁ ସତ ଆଜି ବି କହୁଛି ମୁଁ ସେଇଦିନ ଯାହା ଗାଇଥିଲି ଆଜି ଗାଇପାରୁନି। ସେ ଭାବ ସିଏ ଗୋଟେ ଆପଣ ଆଉ କେଉଁ ଦୁନିଆକୁ ସେତେବେଳେ ଚାଲିଯାଇଥିବେ ନିଶ୍ଚିତ ଭାବରେ, ମାନେ ଆପଣଙ୍କ କଥାରେ ମୋ ପ୍ରତି ବହୁତ। ହଁ ସିଏ ତ ଜଣେ ବହୁତ ବଡ଼ ମ୍ୟାଜିସିଆନ, ସିଏ ଗୋଟେ ଯାଦୁକର, ସେ କେତେବେଳେ କାହାକୁ କେଉଁଠିକି ନେଇଯାଏ ଏମିତି ହେଇକିରି। ଆଚ୍ଛା ଆପଣ ଓଡ଼ିଶୀ ଛାନ୍ଦ ଚମ୍ପୁ ଲଘୁ ସଙ୍ଗୀତ ସବୁ ଗାଇଛନ୍ତି, କିନ୍ତୁ ଓଡ଼ିଶୀକୁ ଅଧିକ ଗୁରୁତ୍ୱ ଏବଂ ସେଇଥିରେ ଆପଣ ପ୍ରାୟ ରହିଯାଇଛନ୍ତି କହିଲେ ଚଳେ, ଏମିତି କାହିଁକି? ଆପଣଙ୍କୁ ପ୍ରଥମରୁ କହିଲି ନା ମୁଁ ସେ ଶ୍ୟାମ ଶବ୍ଦଟା ହିଁ ମୋତେ ବହୁତ ଭାବରେ ଆକୃଷ୍ଟ କରି ରଖିଲା, ଆଉ ଯେଉଁଥିରେ ଶ୍ୟାମ ଶବ୍ଦ ରହିଲା ତାକୁ ମୁଁ ପ୍ରାଣ ଦେଇ ଗାଇବି। ଆଚ୍ଛା ଏମିତି ମାନେ ଜାଣତରେ ନା ଅଜାଣତରେ? ନାଇଁ ଅଜାଣତରେ ହେଲେ ବି ଯଦି ଶ୍ୟାମ ଅଛି ତ ସେ ମୋର ସବୁ ହେଇଗଲା, ଆଉ ଗାଇଦେବି ଆଉ। ଆଚ୍ଛା ଶ୍ୟାମ ପବାଦ ମୋତେ ଲାଗିଥାଉ ଆରେ ପ୍ରାଣ ସହି ନୀତି ସେହି ଚିନ୍ତାରେ ମୋ ଦିନ ଯାଉ ଆରେ ପ୍ରାଣ ସହି। ତେଣୁ ଗୋଟେ ଶ୍ୟାମ ଶବ୍ଦର ପ୍ରେମରେ ଶ୍ୟାମାମଣି ଦେବୀ ସବୁବେଳେ କେମିତି ଗୋଟେ ରହିଯାଇଛି। ହଁ ସିଏ ତ ଉପରବାଲାର ଇଚ୍ଛା, ସେ କେମିତି ଗୋଟେ ସେ ଯାହା ବି ହଉ ସେଇଟା ଆପଣଙ୍କ ଭିତରର ଭାବ। ତାପରେ ସେଇ ପରେ ପରେ ତାପରେ କ'ଣ ହେଲା ନା, ତାପରେ ସାର୍ମାନେ କହିଲେ ମୋତେ, ସିଙ୍ଗାର ସାର୍, ବାଳକୃଷ୍ଣ ସାର୍ କହିଛନ୍ତି, ବଡ଼ବାପା ବେଶୀ କହିଲେ, ବାଳକୃଷ୍ଣ ସାର୍ ନିଜେ କହିଲେ, ସେ କହିଲେ ଯେ ଟିଲ୍ ତମେ ଯାହା ଶିଖିଲ ଶିଖିଲ, ଏବେ ଯାଅ ହାରି ବାହାରକୁ ପଳେଇ ଯାଅ ଶିଖିବା। କେତେ ମସିହାର କଥା ହେଇଥିବ? ମୁଁ ଗଲି ବୋଧେ ସେଇ 60 ଏବେ ଗଲି, 6-8 ବର୍ଷ ଖଣ୍ଡେ ରହିଲି ଆଉ। ତାପରେ ବାହାରକୁ ଗଲେ କେଉଁଠିକି ଗଲେ? ବମ୍ବେ ଗଲି, ସେଇଠି ଯାଇକି ଏଇଠୁ କାହାକୁ ମାନେ ଯୋଗାଯୋଗ କରିକି ଯାଇଥିଲେ ନା? ସେଠି ମୋର ତିନି ଭାଇ ଥିଲେ, ସେମିତି ଯାହା ହଉ ଏନିୱେ ପ୍ରଥମ ଯାଇକି ଗଲି। ତାପରେ ମୁଁ ହଷ୍ଟେଲ ପାଇଗଲି, ହଷ୍ଟେଲରେ ରହିଲି। ଡକ୍ଟର ଶ୍ରୀକାନ୍ତ ପୃଷ୍ଟି ଡେଣ୍ଟିଷ୍ଟ ଥିଲେ ଏସ୍ସିବିରେ ପ୍ରଥମ, ଯିଏ ଡେଣ୍ଟାଲ ସର୍ଜରୀ କରୁଥିଲେ ବମ୍ବେରେ, ସେ ମୋତେ ବହୁତ ସାହାଯ୍ୟ କରିଥିଲେ ବମ୍ବେରେ। ହଁ ତାପରେ ମୁଁ ସେଠି କେଉଁ ହଷ୍ଟେଲରେ ରହିଲେ ଯାଇକି? ମୁଁ ମେଟ୍ରୋ ପାଖରେ ରହୁଥିଲି, ବିଟି ଷ୍ଟେସନ୍ଠୁ ଟିକେ ଆଗରେ, ମେଟ୍ରୋ ଚୌକ। ସେ କ'ଣ କୋର୍ସଟା କ'ଣ ଆରମ୍ଭ କଲେ ସଙ୍ଗୀତ? ମୁଁ ଏମ୍ଏସ୍ କମ୍ପ୍ଲିଟ୍ କଲି ସେଇଠି, ଆଉ ତା ଛଡ଼ା ମୋର ଏଜୁକେସନ୍ ମୋତେ ୱିଲସନ୍ କଲେଜରେ ମୋର ଆଡ଼ମିସନ୍ କରାଇଦେଲେ ବିଜୁ ପଟ୍ଟନାୟକ।
ସେତେବେଳେ ବିଜୁ ପଟ୍ଟନାୟକ ତ ମୋତେ ପ୍ରକୃତରେ ମୁଁ ଯଦି ବମ୍ବେରେ ଏତେ ଦିନ କଣ୍ଟିନ୍ୟୁ କଲି ତା ମୂଳରେ ତାଙ୍କର ବହୁତ ସେଇଥିପାଇଁ ପଚାରୁଥିଲି ଯେ କେମିତି ଗଲେ କ'ଣ ବହୁତ ହାତ ଥିଲା କେମିତି କ'ଣ ସାହାଯ୍ୟ ବହୁତ ସାହାଯ୍ୟ କରିଛନ୍ତି ସେତେବେଳେ ଆପଣ ତାଙ୍କ ସଂସ୍ପର୍ଶରେ କେମିତି ଆସିଲେ ମାନେ ତାଙ୍କୁ ଯାଇ ଆପ୍ରୋଚ୍ କଲେ ବୋଧେ ଅଦ୍ଭୁତ ପ୍ରକାର ଗୋଟେ କେମିତି ଯେଉଁ କାମରାଜ ଆଉ ନେହେରୁ ଆସିଥିଲେ ଆଚ୍ଛା ଓଡ଼ିଶା ଆଜ୍ଞା ସେତେବେଳେ ମୋତେ ଡକେଇଥିଲେ ବାଳକୃଷ୍ଣ ସାର୍ଙ୍କୁ କହିଲେ ବାଳକୃଷ୍ଣ ସାର୍ କହିଲେ କହିଲେ ଟିଲାକୁ ଡାକ ଶ୍ୟାମମଣି ପଟ୍ଟନାୟକକୁ ବମ୍ବେରୁ ସେତେବେଳୁ ବମ୍ବେରେ ଯିବା ଆସିବା ମାନେ ଶହେ ଟଙ୍କା ନାଇଁ ଯିବା ଆସିବା ₹100 ଖର୍ଚ୍ଚ ₹45 ଆଉ ₹5 ଖାଇବା ଆଉ କ'ଣ ଏମିତି ₹100 ପଳେଇ ଆସେ ଆସିକିରି ସେଠି ଯେଉଁ ଗାଇଲି ସେତିକି ବେଳେ ରିହର୍ସାଲ୍ ଯେଉଁଦିନ ଥିଲା ଫାଇନାଲ୍ ରିହର୍ସାଲ୍ ଥିଲା ସିଏ ଗୋଟେ ଭାରି ଇଣ୍ଟରେଷ୍ଟିଂ ଫାଇନାଲ୍ ରିହର୍ସାଲ୍ ଦିନ ବିଜୁ ବାବୁଙ୍କୁ କେମିତି କଥା କହିବି ସାମ୍ନାକୁ କେମିତି ଯିବି ଜଣା ନାହିଁ ଚିହ୍ନା ନାହିଁ କିଛି ନାହିଁ ମତା ବାବୁ ଥାନ୍ତି ମୋ ବଡ଼ବାପା ବି ଥାନ୍ତି ଅଡିଏନ୍ସରେ ନୀଳମଣି ରାଉତରାୟ ଯେଉଁମାନଙ୍କୁ ଦେଖିବା ବା ଯାହାଙ୍କ କଥା ଶୁଣିବା ଆମ ପାଇଁ ସ୍ୱପ୍ନ ସମସ୍ତେ ସବୁତିକ ଦିଗ୍ଗଜ ଲୋକମାନେ ଥାନ୍ତି ସେଥିରୁ ମୋତେ କହିଲେ ରିହର୍ସାଲ୍ ହେଉଥିଲା ମୁଁ ଜାଣି ଶୁଣିକିରି ଭଗବତ ଗୀତା ଗୋଟେ ଶ୍ଳୋକର ଗୋଟେ ଶବ୍ଦ ଭୁଲ କଲି ଭୁଲ କଲି ଭୁଲ ଯେମିତି କଲି ଏବଂ ବିଶ୍ୱାସ କରିବେନି ମୋର ଗୋଟେ ଧାରଣା ଥିଲା ବିଜୁ ପଟ୍ଟନାୟକ ତ ବିଜୁ ପଟ୍ଟନାୟକ ସିଏ କ'ଣ ଭଗବତ ଗୀତା ସବୁ ବୁଝିବେ ସିଏ କ'ଣ କଲେ ସିଏ ସାମ୍ନାରୁ ଗୋଟେ ଲୋକ ପଠେଇଦେଲେ ସାଙ୍ଗେ ସାଙ୍ଗେ ସିଏମ୍ ଡାକୁଛନ୍ତି ମୁଁ ଗଲି ଯାଇକି ମୋତେ ପଚାରିଲେ କହିଲେ ତୁ ପ୍ରୋନାଉନ୍ସିଏସନ୍ ଭୁଲ କଲୁ ମୁଁ ସତରେ ଆଜ୍ଞା ପିଲାଦିନେ ଭାରି ମାନେ କାହାକୁ ଖାତି ମାନେନି ମାନୁନଥିଲେ କାହାକୁ ମୁଁ ଟିକେ ଭାରି ଷ୍ଟ୍ରେଟ୍ ଫର୍ୱାର୍ଡ଼ ଆଉ ଗୋଟେ ଗୁଣ ମୋର ଭଲ ଥିଲା ସେଇଟା ମୋତେ ଜୀବନରେ ସାହାଯ୍ୟ କଲା ହ୍ୱାଟ୍ ଆଇ ଡିସାଇଡ୍ ଆଇ ୱିଲ୍ ଡୁ ଆଜ୍ଞା ମୁଁ କାହାକୁ ମାନେ ମୁଁ ଗାଇବି ମାନେ ମୁଁ ଗାଇବି ସେ ମୋତେ ଯିଏ ଯେତେ ଯାହା ବି ହେଲେ ତେଣୁ ଏଇ ବମ୍ବେରେ କେତେ ବର୍ଷ ରହିଲେ ପୁରାଟା ବମ୍ବେରେ ରହିଲେ 8 କ'ଣ କ'ଣ ସେଠି ସବୁ କଲେ କ'ଣ ଶିଖିଲେ ଆପଣ ଆଉ ଥରେ କହୁଥିଲେ କାଦମ୍ବିନୀରେ ବହୁତ ସୁନ୍ଦର ସୁନ୍ଦର ଅନୁଭୂତି ଆପଣଙ୍କର ବହୁତ ଅନୁଭୂତି ମାନେ ସେଇଠି ଥିଲାବେଳେ କେତେ ଗୁରୁଙ୍କର ଆଶୀର୍ବାଦ ପାଇଲି କେତେ ଗୁରୁମାନଙ୍କର ଜୋତା ଉଠେଇକିରି ଥୋଇବି ଷ୍ଟେଜ୍କୁ ଯିବେ ତାଙ୍କୁ ଆସିବି ପୁଣି ଜୋତା ପିନ୍ଧିଦେବି ପୁଣି ତାଙ୍କୁ ନେଇକିରି ଗାଡ଼ିରେ ବସେଇବି ଷ୍ଟେଜ୍ ଭଲେଣ୍ଟିୟର୍ ରହିକିରି କଲି ଆଉ ବହୁତ ଗୁରୁମାନଙ୍କ ପଛରେ ତାନପୁରା ଛାଡ଼ିଲି ସେ ସୁଯୋଗ ବି ପାଇଲି ଲକ୍ଷ୍ମୀଶଙ୍କର ନିର୍ମଳା ପ୍ରଥମ ପ୍ରୋଗ୍ରାମ୍ କେବେ ଦେଲେ ବମ୍ବେରେ ବମ୍ବେରେ ଫାର୍ଷ୍ଟ ପ୍ରୋଗ୍ରାମ୍ ଦେଉଧର ସ୍କୁଲରେ ମୁଁ କଲି ଅପେରା ହାଉସ୍ ଫ୍ରଣ୍ଟରେ ଆଚ୍ଛା ସେତେବେଳେ ପ୍ରଫେସର୍ ବି ଆର୍ ଦେଉଧର ଥିଲେ ଆଉ ବମ୍ବେରେ ମୁଁ ବି ତାଙ୍କରି ଅଣ୍ଡର୍ରେ ଭଏସ୍ କଲ୍ଚର୍ କଲି ଆଚ୍ଛା ଭଏସ୍ କଲ୍ଚର୍ ସେତେବେଳେ ଇଣ୍ଡିଆରେ ସେ ପ୍ରଥମ ଲୋକ ଯିଏକି ଜର୍ମାନୀରେ ଭଏସ୍ କଲ୍ଚର୍ କରିକିରି ଆସି ଫାର୍ଷ୍ଟ ଇଣ୍ଡିଆନ୍ ଆର୍ଟିଷ୍ଟ ତାଙ୍କର ମୁଁ ଫାର୍ଷ୍ଟ ବ୍ୟାଚ୍ ଆଚ୍ଛା ମୁଁ ତାଙ୍କ ପାଖରେ ଭଏସ୍ କଲ୍ଚର୍ କଲି ଏଇସବୁ ଜିନିଷ ଗୁଡ଼ା ମାନେ ଯେମିତି କହନ୍ତିନି ମାନେ କ'ଣ ପାଇଁ କରିବିନି ମୁଁ ଯଦି ଓଡ଼ିଆରେ ଏହା କୁହେ ମାନେ କେଉଁ ନା କରୁ ଏଇ ଯେଉଁ ଫିଲିଙ୍ଗସ୍ଟା ସେଇଟା ଆପଣଙ୍କର ସେଇଟା ମୁଁ ସଙ୍ଗୀତରେ କେବେ ହାରିଯିବାର ନାହିଁ ସେଇଟା କେମିତି ଗଳାରେ କେମିତି ବାହାର କରିବି ସେସବୁ ଜିନିଷ ଗୁଡ଼ା ତାଙ୍କଠୁ ଶିଖିଲି ଲଜ୍ଜା କେମିତି କରିବି ଲଜ୍ଜା କ'ଣ କରିଲେ ନା ମୁଁ ପାରୁନି ମାନେ କରି ସକତି ତ ୟାର ବି ଯେଉଁ ଫିଲିଂ ଗଳାରୁ କେମିତି କରିବ ସେଗୁଡ଼ା ତାଙ୍କ ପାଖରୁ ସବୁ ଶିଖିଲି ଭଏସ୍ କଲ୍ଚର୍ କରିକି ସେତେବେଳେ ଶିଖିଲି ତା'ପରେ ପଇସାର ବହୁତ ଯେତେ ହେଲେ ବି ବମ୍ବେ ଲାଇଫ୍ ଯେମିତି ତଥାପି ପଇସାର ଅଭାବ ରାତିବେଳା ଭେଲ ଖାଇକି ରହିଯାଏ ଗୋଟେ ତା'ପରେ 60 ପଇସାରେ 6 ପୁରୀ ଏତିକି ଟିକେ ଆଳୁ ସିଝା ଖାଇକିରି ବେଳେବେଳେ ରହିଯାଏ ଏମିତି କରିକିରି କାରଣ ମୋତେ ଗୋଟେ ଫର୍ନିସ୍ଡ ରୁମ୍ 90 ଦେବାକୁ ପଡ଼ୁଥିଲା ମାସକୁ ତାକୁ ବି ଦେଉଥିଲି ତା'ପରେ ଧୀରେ ଧୀରେ ପ୍ରୋଗ୍ରାମ୍ ପାଇଲି ତା'ପରେ ମୋ ମାଷ୍ଟରଜୀ ମୋ ପାଇଁ ଟ୍ୟୁସନ୍ ଯୋଗାଡ଼ କରିଦେଲେ ତ ମୁଁ ଟ୍ୟୁସନ୍ କଲି ମହାଲକ୍ଷ୍ମୀ ଟେମ୍ପୁଲ୍ ପାଖରେ ଲତାଜୀଙ୍କ ଘର ଆଗା ପେଡ଼ା ରୋଡ୍ ଅପୋଜିଟ୍ ଲତାଜୀଙ୍କ ଘର ଏପଟେ ବାମପଟେ ଯାଇକିରି ଗୋଟେ ସୁମେଧା ବେନ୍ ମେହେତା ତାଙ୍କ ପାଇଁ ତାଙ୍କୁ ଟ୍ୟୁସନ୍ କଲି ସେତେବେଳେ ସିଏ ମୋତେ 200 ଦେଉଥିଲେ ମାସକୁ ଟ୍ୟୁସନ୍ ମାନେ ତାଙ୍କ ଘରେ ଯାଇ ଗୀତ ଶିଖାଇଲେ ତାଙ୍କୁ ଏମିତି କରି କିଛି ପଇସା ପତ୍ର ପାଇଲି ତା'ପରେ ଆଡ୍ କଲି ବାବାର୍ସି ଲୋଭି ସୁନ୍ କାଶି ଦେଖେ ଭୟ ହଏ ସାଲୋ କାଶି ବାଲୋ କାଶି ଶୁନେ ଦୁଃଖ ହଏ ମନମୋହନ କିଶନଙ୍କର ଗାଇଡ଼୍ରେ ଏଇଟା ଆଡ୍ କଲି ସେତେବେଳେ ଆଡ୍ କରିଥିଲି ମୋତେ 75 ମିଳିଥିଲା କେମିତି ମିଳିଲା ଆଡ଼୍ଟା ଏମିତି ଗୀତ ଗାଇବା ପାଇଁ ମନମୋହନ କିଶନ ମୋତେ ମୁଁ ଯେଉଁ ଆପଣଙ୍କର ସିଲୋନ ବ୍ରଡ଼କାଷ୍ଟିଂ କର୍ପୋରେସନ ସେତେବେଳେ ବିବିଧ ଭାରତୀ ନଥିଲା ତ ସିଲୋନ ବ୍ରଡ଼କାଷ୍ଟିଂ କର୍ପୋରେସନରେ ଗୋଟେ ସାଟର୍ଡ଼େ ପ୍ରୋଗ୍ରାମ୍ ହୁଏ 8:30 ସେ ପ୍ରୋଗ୍ରାମ୍ରେ ମୁଁ ଗାଉଥିଲି ମୁଁ ଆଉ ହରିଓଂ ଶରଣ ଆମେ 2 ଗାଉଥିଲୁ ସାଙ୍ଗ ହେଇକିନା ତ ସେଠି ଚିହ୍ନା ପରିଚୟ ଥିଲା ସିଏ ମୋତେ ଆଡ଼୍ର ସୁଯୋଗ ଦେଲେ ଲକ୍ଷ୍ମୀଶଙ୍କର ନିର୍ମଳା ଦେବୀଙ୍କ ପାଖରେ ଯାଇକି ଶିଖିଲି ଏଇ ଆମର ଗୋବିନ୍ଦା ଯେଉଁ ଫିଲ୍ମ ଷ୍ଟାର୍ ତାର ମାଆ ପାଖରେ ଶିଖିଲି ତା'ପରେ ସବୁଠୁ ଗୋଟେ କେତେ ଗୁଡ଼ିଏ ଜିନିଷ ଗୋଟେ ଥର ଗୋଟେ ପ୍ରୋଗ୍ରାମ୍ ହେଉଥାଏ ଦାଦରରେ ସନ୍ମୁଖାନନ୍ଦ ହଲ୍ରେ
ସାମ୍ନାରେ ମାନେ ମୁଁ ଆର୍ଟିଷ୍ଟଙ୍କ ନାଁ କହିଲେ ଆପଣ ଗଣିପାରିବେନି। ସବୁତିକ ମାନେ ଦିଗ୍ଗଜ କଳାକାରମାନେ ଭୀମସେନ ଯୋଶୀ, ଅମିତ ଖାନ ସାହେବ, ହୀରାବାଇ ବରଡେକର, ମାନିକ ବର୍ମା, କେଶର ଭାଇ କେରକର, କେତେ କଳାକାର ଗୁଣୀ ଆମର କୁମାର ଗନ୍ଧର୍ ସବୁ ବସିଥାନ୍ତି। ତ ଏମାନେ ଦୁଇ ଜଣ ଗାଉଥାନ୍ତି, ମୁଁ ବସିଛି ୟାଙ୍କ ପାଖରେ ପଛପଟେ, ନିମଳାଦେବୀଙ୍କ ପଛପଟେ ତାନପୁରା ଛାଡ଼ୁଛି। କାଜୟକର ମାଷ୍ଟର ତବଲା ବଜାଉଛନ୍ତି, ସେପଟେ ଲକ୍ଷ୍ମୀ ଶଙ୍କରଙ୍କ ପଛରେ ରେଖା ଭୟ ମୋର ଗୋଟେ ସାଙ୍ଗ, ସିଏ ବଜାଉଛି। ସେଠୁ ହଠାତ୍ କରି ମୋତେ କେବେ କହିନାହାନ୍ତି ଯେ ମୁଁ ତୋତେ ଷ୍ଟେଜ୍ରେ ଛାଡ଼ିବି, ତୁ ଗାଇବୁ, ମୋତେ କହିନାହାନ୍ତି। ହଁ, ହଠାତ୍ କରି ଗାଉଛନ୍ତି, ହଠାତ୍ ମୋତେ ଏମିତି ହାତ ଠାରିଲେ, ମୁଁ ଏମିତି ଅନେଇଲି, କିଛି କହିଲିନି, ସେ ପୁଣି ଥରେ ଛାଡ଼ିଲେ, ଠାରିଲେ ଯେତେବେଳେ ମୁଁ ଯେମିତି ରେସ୍ପଣ୍ଡ ନକଲି, ମୋତେ ରେଖା ଭୟ ସେପଟେ ଆଖି ଦେଖେଇଲା, କର ନହେଲେ ଖାଇବୁ, ଗାଳି ଖାଇବୁ। ମୁଁ ବି ବୁଝିପାରିଲିନି, ମୁଁ ତ ଜାଣିନି, ମୋତେ କିଛି କହିନାହାନ୍ତି, ମୁଁ ହଠାତ୍ କରି ସେ ମୋତେ ଛାଡ଼ିବେ, ମୁଁ କେମିତି କ'ଣ ଗାଇବି। ଆଚ୍ଛା, ତାଙ୍କର ପୁଣି ଯେମିତି ଷ୍ଟାଇଲ ଆପଣ ଶୁଣିଥିବେ, ବେଦରୁଦି ତୁ କ୍ୟା ଜାନେ ପ୍ରୀତରେ, ବେଦରୁଦି ତୁ କ୍ୟା ଜାନେ ପ୍ରୀତ, ଏ କରିକି ସେ ଛାଡ଼ିଦେଲେ ତୁଗା। ଏବଂ ବିଶ୍ୱାସ କରିବେନି, ମୋ ଦେହରୁ ଗୋଟେ ଝାଳ ବୋହିଗଲା, କାନ ଫାନ ନିଆଁ ବାହାରି ପାପୁଲି ଫାପୁଲି କ'ଣ ହେଇ, ମୁଁ କହିଲି ମୋତେ ହଠାତ୍ କରି ଛାଡ଼ିଦେଲେ ମୁଁ କ'ଣ, ମୁଁ କହିଲି ବିକଳ ହେଇକି ସାର୍ମାନଙ୍କୁ ଡାକିକି ଜଗନ୍ନାଥଙ୍କୁ ଡାକ ପକାଉଥିଲେ, ମୋତେ ବୁଦ୍ଧି ଦିଅ ମୁଁ କ'ଣ ଗାଇବି ସାମ୍ନାରେ ଏତେ ଲୋକ ବସିଛନ୍ତି। ତା'ପରେ ମୋର ହଠାତ୍ ମୁଣ୍ଡରେ ପଶିଲା, ମୁଁ କହିଲି ଏଇ ତ ସବୁତିକ ମଧ୍ୟ ସପ୍ତକ ତାର ସପ୍ତକରେ କଲେଣି, ମୁଁ କାହିଁକି ମନ୍ଦ୍ର ସପ୍ତକରୁ ନ ଯିବି, ମୁଁ ମନ୍ଦ୍ର ସପ୍ତକରୁ ଯିବି। ଆଚ୍ଛା, ମନ୍ଦ୍ର ସପ୍ତକରେ ସେ କେବେ ଶିଖେଇ ନାହାନ୍ତି। ଆଚ୍ଛା, ମୁଁ ହୁଏତ ପ୍ରଭୁଙ୍କର କରୁଣା, ମୋ ମୁଣ୍ଡରେ କାହିଁ ସେ ବୁଦ୍ଧି ଟିକେ ପଶିଲା, ମୁଁ ସେଠୁ ବେଦରୁଦି ତୁ କ୍ୟା ଜାନେ ପ୍ରୀତ, ବେଦରୁଦି ତୁ କ୍ୟା ଜାନେ ପ୍ରୀତ, ଏତିକି କରିଦେଲି। ତା'ପରେ ଅନେକ ହସିଦେଲେ ଗାଇଲେ, ଏବଂ ଭାବନ୍ତୁ ଗାଇ ସାରିଲା ପରେ ଷ୍ଟେଜ୍ରୁ ଉଠିଲା ପରେ ସିଏ ଅଡ଼ିଏନ୍ସକୁ ନମସ୍କାର କଲେ, ମୁଁ ତାଙ୍କୁ ପ୍ରଣାମ କଲି ଷ୍ଟେଜ୍ରେ ତନପୁରା ଥୋଇକିନା। ସେ ମୋତେ ସେଇଠି ଓପନ୍ ଅଛି ସମସ୍ତଙ୍କ ସାମ୍ନାରେ ମୋତେ ଏମିତିଆ କୁଣ୍ଢେଇ ପକାଇଲେ, ନିର୍ମଳା ଦେବୀ, ନିର୍ମଳା ଦେବୀ, ଆରେ ଶ୍ୟାମା ବହେନ ମୈନେ ତ ତୁମକୁ ଇଏ ନାଇଁ ସିଖାୟା, ତୁମକୁ କାହାଁ ସେ ମିଲା, ଇଏ ଭାଇ କ୍ୟା କରତେ ହୋ ତୁମ ଲୋକ, ଇଏ କମାଲ କରିଦିଆ, କାହାଁ ସେ ଲାୟା ଇଏ ସବୁ, ମୁଇଁ ତ ନାଇଁ ସିଖାୟା। ମତଲବ ଦେଖିବେ କେତେ ଗୁଣୀ ଲୋକ, ଏତେ ଗୁରୁଙ୍କ ସାମ୍ନାରେ ସେ କହୁଛନ୍ତି ମୁଇଁ ତୁମକୁ ନାଇଁ ସିଖାୟା, ତୁମକୁ କାହାଁ ସେ ମିଲା। ସେଇଥିପାଇଁ ତ ଆପଣ ଗୁରୁଙ୍କୁ ସମ୍ମାନ ବସିଲା ବେଳଠୁ ଖାଲି ଗୁରୁଙ୍କୁ ଏତେ ସମ୍ମାନ ଦେଉଛନ୍ତି ଭାବିଲେ, କାହିଁକି ନା ଆପଣ ସେମାନଙ୍କ ପାଖରୁ ସେତିକି ସ୍ନେହ ଶ୍ରଦ୍ଧା ପାଇଛନ୍ତି। ନାଇଁ, ସେମାନେ ମୋତେ ବହୁତ ଦେଇଛନ୍ତି, ମୁଁ ଅଯୋଗ୍ୟ ମୁଁ ନେଇପାରିଲିନି, ମୋର ଯୋଗ୍ୟତା ନଥିଲା ଯେ ଏତେ ଜିନିଷ ମୋତେ ସେ ଓଜାଡ଼ି ଦେଇଛନ୍ତି, ଦାନ କରିଛନ୍ତି, ମୁଁ ତାକୁ ଗ୍ରହଣ କରିବା ଭଳିଆ ମୋ ପାଖରେ ଶକ୍ତି ନଥିଲା, ବା ଏବେ ବି ନାହିଁ, କେଜାଣି ଆଉ କେତେ ଜନ୍ମ ପାଇଲେ ଶିଖିଲେ କ'ଣ କରିବି ତା ମୁଁ ଜାଣେନି। ସାଧନାର କଥା, ଯେତେ ସାଧନା କଲେ ବି ଲାଗିବ ଯେ ମୁଁ କମ୍ ନାହିଁ, ସେଇପଟେ କହିଲି ଏଇସବୁ ଯେଉଁ ଜିନିଷ ଗୁଡ଼ାକ ଗୋଟେ ଗୋଟେ ଇନ୍ସିଡ଼େଣ୍ଟ, ସେମିତି ପ୍ରୀତିରାଜ କାପୁରଙ୍କର ଲିଟିଲ୍ ବେଲା ଟ୍ରିପ୍ରେ ଗାଇଲି, ପ୍ଲେବ୍ୟାକ୍ ସିଙ୍ଗର ରହିକରି, ସେ ମୋତେ 750 ଟଙ୍କା ଦେଉଥିଲେ, ଏଇ ରାଜ କାପୁରଙ୍କ ବାପା, ସିଏ ସେମିତି ଗୋଟେ ଲୋକ ଯେ ସିଏ କାଁ ଭାଁ ଆସିବେ ରିହର୍ସାଲ୍କୁ, ଆସିକି ବସିବେ, ସେ ବସିଲେ ଗୋଟେ ଏଇଭଳିଆ ତ ଯୋଡ଼େ ଚୌକି ଖୋଲିଦେଲେ ବି ଜାଗା ହେବ, ଆପଣ ଦେଖୁଥିବେ ବଡ଼ ମଣିଷଟେ, ଏ ଓଡ଼ିଶା କେ ଛୋଟି ଯେଉଁ ବଚି ହେ ଲଡ଼କିକୁ ବୁଲାଓ, ସେଠୁ ସିଏ ଯେମିତି ମୁଁ ଯିବି ସେଠୁ ମୋତେ କହିବେ ତୁମର ଆଉ ଓଡ଼ିଶା କାହିଁ ଗାନା ଗାଓ ନା। ଆଚ୍ଛା, ସେଇଥିରୁ ମୁଁ ସେଇଠି ଗାଏ ତାଙ୍କ ଆଗରେ, ମୋତେ କହିଲେ ମୁଁ ହଠାତ୍ ମୋ ମୁଣ୍ଡରେ କାହିଁ ପଶିଗଲା, ମୁଁ ସେଠୁ ଗାଏ, ଯେମିତି ପିଭି କୃଷ୍ଣମୂର୍ତ୍ତି ମୋର ଗୋଟେ ବଡ଼ ଫ୍ୟାନ୍, ପିଭି କେ ମରିଗଲେଣି, ଆଜ୍ଞା ହଁ ମରିଗଲେଣି, ତାଙ୍କର ଭାରି ଫେଭରେଟ୍ ଗୀତଟା, ସେ ଯେତେବେଳେ ଏଇ ଭୁବନେଶ୍ୱର ଆସିଥିଲେ ସେ ଆଗରୁ ତାଙ୍କୁ କହିଥିଲେ ଶ୍ୟାମମଣି ଆସିବ ଯେ ତାକୁ କହିବ ସେଇ ଗୀତଟା ମୋ ପାଇଁ ଗାଇବ, ସେଥିରୁ ମୁଁ ଏଇ ମୁଁ ହଠାତ୍ ଥିଲେ ବାଟ ଛାଡ଼ ସୁଘଟ ନାଗର ଗୋ, ବାଟ ଛାଡ଼ ସୁଘଟ ନାଗର ଯମୁନା ଯିବି, ଯମୁନା ଯିବି ନୀର ଆଣିକି, ବାଟ ଛାଡ଼ ସୁଘଟ ନାଗର। ଏଇ ଗୀତଟାକୁ ନିହାତି 200 ଥର ଶୁଣିଥିବେ, ସେ 200 କି ବେଶୀ ଅଧିକ ଶୁଣିଥିବେ, ଆଉ ଅସୁବିଧା ହେଲା କ'ଣ, ମୁଁ ତ ଶୁଣେଇଦେଲି ସେ ତ ଶୁଣିଲେ,
सन्मुखनाथ उपाध्याय ऊपर पड़ा प्रेसर, इसी तरह तुमको एक गाना बनाना पड़ेगा बैलेट के लिए। अच्छा, इसी तरह होना चाहिए। मत आसिक बाबू भाई मत मो ऊपर गाड़ी दौन साहू बहन तुमने क्या गुल खिला दिया उनको, वो हर वक्त मुझे वही बोलता है कि वैसे ही बनाओ। अरे तुम छाड़ो बोलते हो, हम छाड़ बोलेंगे कैसे आएगा ये स्मेल तो नहीं आ सकता इसमें। तो मैंने एमती कितने गुड़े इंस्टेंट्स एमती अच्छी जो गुड़ाक मैंने एवं चुपचाप बसिले भावे सतरे मुझे सुर भितर के सुंदर भाव में बुली बुली आई सुर पर कते कष्ट भी मुझे नसही मान बहुत कष्ट आपन विश्वास करेंगे मुझे गीत गाऊली और मो ना पेपर में बाहर से मत गाँव में आम बान छुईवाक देना मुझे गीत गाऊली प्रोग्राम करूली समाज में बाहर ना बड़बिले भंज जयंती श्यामणि पट्टनायक गाइले बहुत भल गाइले। अच्छा, मो नाटा गाई समाज में बाहर मुझे अबिका आर्टिस्ट मैंने चाहूँगी केमी आम के पेपर बाहर कौन करूँ आम मो दुख शुणतु मोर कि दुख तेणु ये सब प्रभु कृपा कि सब बेलें मत प्रति पदे पदे गुड़े गोटे बाधा दौले और बोधे परीक्षा करुले ईके अतिक्रम कर संगीत क्षेत्र में कते जन गुरु ना कहले क्या मार्गदर्शक भावती मुझे बड़े पिला खास साहब को बहुत ये मत भारी भल लगे गोटे गीत शुण प्राय आप शुणी क्या करू सजनी से गीत सी अन्नपूर्णा बी ग्रुप गाते मो सार बसी तानपुरा छाड़ू पुओ मनोहर एडी खान साहेब बसी तानपुरा छाड़ू प्रोग्राम से दिन सरीगला सीए हठात मु दिने खरा बेले पशिला बेलू बड़ापा पाखे सार बस बड़ापा तो बस कौन कि टा आ मुकर सार कौन है सी मत गोटे सी देख गोटे बाबू मत लगे सेमती गोटे गीत लिखिद मुझे केमती ना से जो गुलाम अली खा साहब गाऊन सेमती से गुलाम लिखुना ना लिख बाबू क्या कौन बालकृष्ण सार बाबू डाक लिखाला से गीत एवं सार से घर बसिक एड़ी टे हारियम से गीतटा स्वर भी है कौ गीत से तो मौड़ा जामिनी गिरी सीखे चाहारे गिरी सीखे चाहारे ससी मागी मिलानी बीतिलत जामिनी सुंदर गाँव बड़ापा से मुझे बम्बे आसी था मत कहले कि मुझे बड़ापा एत सब कथा होड़िया गोटे ठुमरी खाई पार नहीं मुझे लिखिदेवि तु सुर करू मुझे हम करदेवि आप लिखत आपस करेनि पांच मिनिट भर गोटे गीत लिखाला बड़ापा तक आक्सीडेट बस पारे आप जानते छोटा हो जाते तो गोटे पिलो बसिक लिखती गीतटा लिखाला मत कह तू से हारमटा आणे से छोटे हारमटा मुझे टेकिक आणली कह गीतटा तो सुर कर तापर मुझे बस सुर कली मधुरा पासे मोर साथी मधुरा जाए बीती ताकु सुर कली से बड़ापा शुणिले शुणिला कहले तोर बम्बे जीवा सार्थक है पूरा मैंने सतरे भी सार्थक तेणु मु बहुत मान जो कहते खोजा मोर खोजा मनोवृत्ति बहुत कौटी किए कौन टे गाइला कहा कुमरी कथा कहले ओडिसी रे छंद रे भी बहुत ही अच्छे अपन छंद विषय रे के कोन बिना ताल रे छंदहीन छंद आमे छंद आगुरु जो गाउथुलु रेडियो रे पांच वर्ष
बोध हुए रेडियो 5 वर्ष पर्यंत आम गायनु एथेरे ताळरे गायनु सीटा बिना ताळरे गायबा पड़े नारेसन टाइप रही उपेन्द्र त्रिपाठी हरिका थे आप जान ना सब पंडित उपेन्द्र त्रिपाठी निमय चंदन से मैंने सब हाँ तो से मैंने धीरे धीरे चिंता कले ना या ताबद्ध करवा कि कौन करवा से आम एम गाँल धनुर्धर वीर बर धनु सर नथिला कि कर जहार बाण ब्रह्मांड दही पा माइला सहस्र माइला प्रशस्त छार रे दईवताकु महिला प्रशस्त छार आम एम गुँ पर ताल कथ है तेणु एमती के जिनस कौन कौन ये बस भावुली गोटे दिन राष्ट्रपति सम्मान पाई केमी अनुभूति मुझे गुराक किसी अनुभव कर पारी ছোট দিন কোন অনুভূতি হব কো না তে বেসিনা ভাবিলে ইচ্ছা হয় কোন কোন উঠে আবার 14 বছর বয়সে পাইছিলে ডক্টর রাজেন্দ্র প্রসাদ যেটা দিলে মতে কত হইছিল কি 12 13 বছর হইছিল মতে বা তাঙ্ক হাইট কো পাইলা না যে নিতান্ত কানন কো ক্যাবিনেট মিনিস্টার মতে টেকি কি ধইলে উপর কো হ্যাঁ তারপর এমটি এমটি হলা রু সে মতে এমটি ফুল দিলে মু বি তাঙ্ক গটে ফুল দিলে কি সৌভাগ্য 12 বর্ষ বয়সর সে 12 13 বর্ষ আর কোন সেতবেলা উঠিলা বয়স কো না তারপরে আউ থরে তারপরে তা দাদরে দেলে দাদরে সেই সেটা পৃথ্বীরাজ কাপুর করেছিল সেই যে ইয়ে গর্বা পাইকা পেলা ডুঙ্গুরানি পার ঝরে ঝরনা নু ধার করে কোয়েল কৌকার হরিয়ালু মারো গা বালমজি জরুরু আউজু বালমজি জরুরু আউজু बहुत उड़ा थी राष्ट्रपति अवार्ड पाए सत्य बड़े से पृथ्वीराज कपूर करे थे सेटा तांको सुखा से पाई थी तापर पुणी आसिला हमर ओडिसा को ओडिसी संगीत शास्त्र मान्यता पाई बारे जो केते जनकर मुख्य भूमिका आपण ता भीतर जने मुख्य कोन केमते कले से मूवमेंट ता ने यार प्रचार प्रसार रो बहुत अभाव रही छि ओडिसी संगीत रो प्रचार प्रसार निहाती दरकार आउ विशेष करी 30 जिला आमर सारा राज्य रे जते बेले ओडिसी संगीतर प्रचार प्रसार कमी जाइछि एवं आपण देखंतु आमे कोन ए उपकूलवर्ती केतोटी जिला भितरे ओडिसी संगीत सीमित कि ओडिसी संगीत ओडिसा रो सारा ओडिसा रो तेनो प्रति राज्य रे जदि यार प्रचार प्रसार ठीक भाबरे होनता एवं समस्ते जते बेले जेमती कलिकता रे कहिला भलिया आमादे रविंद्र संगीत सेमती जदि ओडिसा रो पुरपल्ली ठु आरंभ करी समस्ते जदि एकाधार रे प्रत्येक जिला कहिबे जे ओडिसी संगीत आमर ताहले तेने आपे आपे शास्त्रीय होइजो आपन कोन भाबुचंती आपन सेतरे आपनकर भूमिका बहुत निर्भर करिचंती नै मु बहुत करछि मु संबलपुर रे ओडिसी अनुष्ठान कला परिषद आरंभ करली ओडिसी क्लास करैली ओडिसी सिखैली विभिन्न जागा रे मु ओडिसी संगीत प्रचार प्रसार करिछि मो तरफ रु मोर जेतिकि शक्ति सामर्थ्य एथरे कहारी सहयोगिता नै एवं संबलपुर जदि केते जण ओडिसी आर्टिस्ट बे बाहरचंती मु से कला परिषद रे समान को सिखैछि इवन फकीर पटनायक मरीगलाणी जे रसरकेली डालखाई गाउथिला से मरीगलाणी से भी ओडिसी सिखिथिला अच्छा मो पाखरे तेणु मु बहुत चेष्टा करछि करिया पई किंतु तथापि भी हमर प्रचार प्रसार कमी छी कारण देखंतु ओडिसी संगीत पई का जे कोनसी संगीत ता पई शास्त्रीयता मान्यता एटा कोनसी सरकारी कार्य नहु एटा गोटे तो पेपर वर्क नहु ना
ଜଣକୁ ଦେଇଦେବ, ଫାଇଲ୍ଟେ ଦେଇଦେବ, ସେ ଷ୍ଟାମ୍ପ ମାରି ପୁଟପ୍ କରି ଆଉ କାହାକୁ ଦେଇଦେବ। ଏଇଟା ତ ପୁରାପୁରି ପରଫର୍ମିଂ ଆର୍ଟ ନା, ଆକୁ ଗାଇବାକୁ ପଡ଼ିବ। ନିଜେ ଗାଇକି ସର୍ବଭାରତୀୟ ସ୍ତରରେ ନିଜକୁ ତମେ ସ୍ଥାପିତ କରିବ ଯେ ମୁଁ ଜଣେ ଓଡ଼ିଶୀ ଗାୟକ ଏବଂ ମୋର ଓଡ଼ିଶୀ ଗାୟକିରେ ଏଇଆ ଏଇଆ ଓରିଜିନ୍ ଅଛି ଏବଂ ଏହା ତମମାନଙ୍କ ପରି କର୍ଣ୍ଣାଟକ ହିନ୍ଦୁସ୍ତାନୀ ସହିତ ସମତୁଲ ହୋଇପାରିବ। ସେତିକି ଶକ୍ତି ଆମେ କରିକି ସେଇଠି ପହଞ୍ଚି ପାରିଲେ ଶାସ୍ତ୍ରୀୟ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ତା ପୂର୍ବରୁ ଆମକୁ ଆମ ଘର ଲୋକଙ୍କୁ ଆଗ ସମ୍ଭାଳିବାକୁ ପଡ଼ିବ। ଆମ ଘର ଲୋକ ଆଗ ଆମକୁ ଗ୍ରହଣ କରି ନିଅନ୍ତୁ ଶାସ୍ତ୍ରୀୟ ବୋଲି, ତାପରେ ଆମେ ଭାରତ କଥା ଚିନ୍ତା କରିବା, ଦିଲ୍ଲୀ କଥା ନା। ଆଉ ଏବେ ଆପଣ ଓଡ଼ିଶୀ ସଙ୍ଗୀତର ଭବିଷ୍ୟତକୁ କେମିତି ଦେଖୁଛନ୍ତି? ଓଡ଼ିଶୀ ସଙ୍ଗୀତ ରହିବ, ଓଡ଼ିଶୀ ସଙ୍ଗୀତକୁ କେହି କିଛି କରିପାରିବେ। ଓଡ଼ିଶୀ ସଙ୍ଗୀତ କେମିତି ଯିବ ଆପଣ କହୁନାହାନ୍ତି। ମନ୍ଦିରରେ ପରା ମାଜଣା ମଣ୍ଡପରେ ହେଉଛି, ଏ ଜଗନ୍ନାଥଙ୍କ ସଙ୍ଗୀତ ପରା ସେ ଶୁଣିଲେ ଶୋଉଛନ୍ତି। ଇଏ କୁଆଡ଼େ ଯିବ? ଇଏ ପୁରା ଆମ ରକ୍ତରେ ଅଛି, ଏ ମାଟିରେ ଅଛି, ଆକୁ କେହି ଲିଭେଇ ପାରିବେନି। ବିତଳ କୁଆଲିଙ୍ଗନ ଲିଭେଇ ପାରିବ କିଏ କହିଲେ? କହି ମନ ଆରେ ମୋ ବୋଲ କର, ଆରେ ମୋ ବୋଲ କର, ଆକୁ କିଏ ଲିଭେଇ ପାରିବ? ତାହେଲେ ଏସବୁ ରହିଛି ଆମ ମାଟିର, ଏ ଆମର ଭୂ ସମ୍ପତ୍ତି, ଆମ ନିଜସ୍ୱ ସମ୍ପତ୍ତି, ଆକୁ କେହି କରିପାରିବେନି କିଛି, କି ଲିଭିବ ନାହିଁ। ଆମ ସଂସ୍କୃତି ଆମ ପାଖରେ ଥାଉ ନା, କ'ଣ ଅସୁବିଧା ହୋଇଯାଉଛି? ଆମେ କାହିଁ ଏତେ ମୁଣ୍ଡ ବାଡ଼ି ହେବ? ହଁ, ଆମ ତ ଜଗନ୍ନାଥ ଆମକୁ ଏତେ ସମ୍ପତ୍ତି ଦେଇଛନ୍ତି ଯେ ଆମେ ବସି ଖାଇଲେ ଆମର ଚାରିପୁରୁଷ ଖାଇବେ, ବୈଦେଶିକ ବିଳାସ ପୋଥି ଏଡ଼େ ବଡ଼ ଥୋଇଛନ୍ତି ଆମ ପାଖରେ, ଆମେ ପୁଣି କାହିଁ କାହାକୁ ହାତ ପତେଇବା? ଆଜ୍ଞା ମୋତେ କ୍ଷମା କରନ୍ତୁ, ମୁଁ ତା'ର ଫରେ ନୁହେଁ। ଯେମିତି ନାହିଁ ରାଜ ରାଜେଶ୍ୱର ପିତାଟି ଆମର, ସେ କିଆଁ କାହାରେ ପତାଇବ କର, କାହିଁ କାହିଁକି ଆମେ ପତେଇବୁ କାହା ପାଖରେ? ଆମ ବାପ ପୁରା ଜଗନ୍ନାଥ ବସିଛି, ଆମେ କାହିଁ କାହାକୁ ମାଗିବୁ? ତେଣୁ ଏଇସବୁ ଜିନିଷରେ ମୋର ଟିକେ ଅଲଗା ପ୍ରକାର ସ୍ୱାଭିମାନ। ଆପଣ ପୁନର୍ଜନ୍ମରେ ବିଶ୍ୱାସ ରଖନ୍ତି? ପୁନର୍ଜନ୍ମ କଥା ତ ମୁଁ ବିଶ୍ୱାସ ରଖେନି, କିନ୍ତୁ ଭଗବାନଙ୍କୁ ଡାକୁଛି ସବୁବେଳେ, ପ୍ରଭୁ ମୋତେ ଆଉ ଗୋଟେ ଜନ୍ମ ଦିଅ, ଏ ଜନ୍ମରେ ଶିଖିପାରିଲିନି, ଆଉ କ'ଣ ଟିକେ ଶିଖିବି। ତାହେଲେ ଆପଣ ଆର ଜନ୍ମରେ ବି ଶ୍ୟାମମଣି ଦେବୀ ହେଇକି ଜନ୍ମ ହେବା ପାଇଁ ଇଚ୍ଛା କରୁଛନ୍ତି ନିଶ୍ଚିତ? ଆପଣଙ୍କ ତୁଣ୍ଡରେ ଘି ଶକର ପଡ଼ୁ, କାହିଁକି ନା ମୁଁ ମୋର ସତରେ ବହୁତ ଶିଖିବା ବାକି ରହିଗଲା, ଆଉ ଟିକେ ଶିଖିଥାନ୍ତି, ଆଉ କ'ଣ କରିଥାନ୍ତି, ବୁଢ଼ୀ ହେଇଗଲି କଥା। ଆଉ ତାହେଲେ ପୁଣି ଥରେ ଯଦି ପୁନର୍ଜନ୍ମ ଆପଣ ମୋତେ କହିଲେ ମୋ ମୁହଁରେ ଘି ସକର, ପୁଣି ଯଦି କଳା ହେଇ ଝିଅଟେ ଜନ୍ମ ହେବେ ପୁଣି ମନ ଦୁଃଖ ହବ, କ'ଣ କରିବେ କୁହନ୍ତୁ? ମୋର ନାଇଁ, ମୋ ପାଖରେ ଯଦି ସୁର ରହିବ ମୁଁ କାହାକୁ ଖାତିର କରିବିନି। ଯଦି ସୁର ମୋତେ ସାଥ ଦେବ, ସାଥ ଦେଲା, ତାହେଲେ ମୁଁ କାହାକୁ ଆଉ ମାନିବିନି। ମୁଁ ସୁର ଭିତରେ ବଞ୍ଚିଯିବି, ସୁର ଭିତରେ ମରିବି, ସୁର ଭିତରେ ଯିବି, ସୁର ଭିତରେ ପହଁରିବି, ସୁର ଭିତରେ ଡୁବିବି, ସୁର ଭିତରେ ରହିଯିବି। ପ୍ରଭୁଙ୍କ ସବୁ ଡାକୁଛି, ପ୍ରଭୁ ମୋ ଗୋଡ଼ା ହାତ ସବୁ ଛିଣ୍ଡେଇ ନିଅ, ଆପତ୍ତି ନାହିଁ, କିନ୍ତୁ ମୋ ଗଳାଖଣ୍ଡି କଥା ଏଇଟା ମୋର, ତମେ ଦେଇଛ ମୁଁ ତାକୁ ସାଇତିକି ରଖିଛି। ଆମେ ଆପଣଙ୍କର ସଙ୍ଗୀତ ଜୀବନ ଏତେ ସମୟ କଥା ହେଲେ ଦର୍ଶକ ଭାବିବେ ତାଙ୍କର କ'ଣ ପରିବାର ନାହିଁ, କାହିଁ ପରିବାର କଥା କିଛି କହୁନାହାନ୍ତି? ମୋର ପରିବାର ସବୁ ଅଛନ୍ତି, ମୋତେ କୁହନ୍ତୁ ଟିକେ ପରିବାର। ମୋର ସ୍ୱାମୀ ଚାଲିଗଲେ ଗତ କିଛି ବର୍ଷ ତ ପୂର୍ବରୁ। ସେଇ କଳା ଝିଅଟି ବାହା ହେଲା କେମିତି? କଳା ଝିଅଟି ସତ ତ କେମିତି ବାହା ହେଲା କେଜାଣି, କେମିତି ବାହା ହେଲା? ସେତେବେଳେ କିଛି ଅସୁବିଧା ହେଉ? ନାଇଁ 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 ନାଇଁ, ସେ ପୁଣି ଜଣେ ଭଲ ପାଇକି ବାହା ହେଲା ମୋତେ। କେମିତି ଭଲ ପାଇଲା? ଭଲ ପାଇଲେ ମୋ ସଙ୍ଗୀତକୁ ଭଲ ପାଇଲେ, ଏତେ ଦୁଃଖ କରୁଥିଲେ ଯେ ମୋତେ ସେ ମୋ ସଙ୍ଗୀତକୁ ଭଲ ପାଇଲେ। ଆଉ ସେଇଥିପାଇଁ ଗୋଟେ କଥା ଦେଖନ୍ତୁ, ଜଣେ ଯଦି ମୋ ସଙ୍ଗୀତକୁ ଭଲ ପାଇନଥାନ୍ତେ ତାହେଲେ ମୁଁ ଆଜି ଏଇଠି ପହଞ୍ଚିନଥାନ୍ତି। କାହିଁକି ନା ତାଙ୍କର, ସିଏ ମୋର ଗୋଟେ ବଡ଼ କ୍ରିଟିକ୍, ମୋ ହଜବେଣ୍ଡ ମୋ ସଙ୍ଗୀତକୁ ଭଲ ପାଆନ୍ତି, କିନ୍ତୁ ସମସ୍ତେ ଯେତେବେଳେ ଶ୍ୟାମମଣି ବାପା ଆପଣଙ୍କ ଗୀତ ଭଲ ଲାଗିଲା ବୋଲି କୁହନ୍ତି, ରବୀନ୍ଦ୍ର ମଣ୍ଡପରେ ସେ ଲୋକଟି ସଭା ଲାଷ୍ଟ ରୋରେ ବସିଥିବେ। ଆଚ୍ଛା, ତାଙ୍କୁ ଯେତେ ଯିଏ ଡାକିବେ ସାମ୍ନାକୁ ଯିବେନି, ଯେଉଁଠି ଯେଉଁ ଟିକକ ଭୁଲ ହେବ, ସିଏ ଜଣେ ସଙ୍ଗୀତଜ୍ଞ ନୁହନ୍ତି, ଡାକ୍ତର ଲୋକଟେ, କିନ୍ତୁ ସିଏ ସରିଲା ପରେ କହିବେ ତମେ ସେଇ ଯେଉଁ ଜାଗାରେ ଟିକେ କଲନି ସେଇଠି ଟିକେ ଆଉ କାରୁଣ୍ୟ କରିକି ଟିକେ ଲମ୍ବେଇ ଦେଇଥାନ୍ତ ନା, ଆଉ ଟିକେ ଭଲ ଶୁଭିଥାନ୍ତା। ତେଣୁ ମାନେ ଏତେ ଭଲ କ୍ରିଟିକ୍ସ ମୋର ଆଉ କହିବାନି, ମାନେ ଏଇଟା ଗୋଟେ ବହୁତ ବଡ଼ କଥା। ଆପଣ ବାହାଘର ପରେ ବି ଆପଣଙ୍କର ପାରିବାରିକ ସହଯୋଗ ବହୁତ ମିଳେ? ନାଇଁ, ମୁଁ ସମସ୍ତଙ୍କୁ କାହାକୁ ନେଗ୍ଲେକ୍ଟ କରିନି, ଏବେ ବି ଆପଣ ଯଦି ମୋ ପିଲାଙ୍କୁ ଗୋଟି ଗୋଟି କରି ପଚାରିବେ ସେମାନେ କହିବେ ଯେ ବୋଉ ଆମକୁ କିଛି ଅସୁବିଧା କରିନି। କେତେ ପୁଅ ଝିଅ ଆପଣଙ୍କର? ମୋର ଦୁଇ ଝିଅ ଗୋଟେ ପୁଅ, ଗୋଟେ ଦୁଇ ନାତୁଣୀ ଗୋଟେ ନାତି। ସମସ୍ତଙ୍କୁ ସମୟ ଦେଇଛି, ସମସ୍ତଙ୍କର ଯାହା କିଛି ଯିଏ ଯାହା ଭଲ ପାଇବ ଖାଇବାକୁ କରିକି ବନେଇକି ଦେଇଛି, ଖୋଇଛି, ଗେଲା କରିଛି, ତାଙ୍କୁ ତେଲ ମାଲିସ କରିଛି, ମସାଜ କରିଛି, ସବୁ କରିଛି, ନାଇଁ ସବୁ କରିଛି। କିନ୍ତୁ ଗୋଟେ ଜିନିଷ ଯେ ମୁଁ ପ୍ରକୃତରେ ଆଟାଚ୍ ମୋ ମ୍ୟୁଜିକ୍ ସାଙ୍ଗରେ, ମୋର ଆଟାଚମେଣ୍ଟ ମୋର ସଙ୍ଗୀତ।
ତାକୁ ଆପଣ କେବେ ବି ହେଳା କରିନାହାନ୍ତି। ଆପଣଙ୍କର ଆଉ ଗୋଟେ ଦିଗ ବି ଅଛି, ଆପଣ ରବୀନ୍ଦ୍ର ସଙ୍ଗୀତ ବହୁତ ଗାଇଛନ୍ତି, ସେ ବିଷୟରେ ଟିକେ। ସନ୍ତୋଷ ବନ୍ଦୋପାଧ୍ୟାୟ ମୋର ଗୁରୁ ଥିଲେ, ତାଙ୍କ ପାଖରେ ଶିଖୁଥିଲି। କେମିତି ମାନେ କେମିତି ଆଗ୍ରହ ହେଲା ରବୀନ୍ଦ୍ର? ସେତେବେଳେ ରବୀନ୍ଦ୍ର ସଙ୍ଗୀତର ଗୋଟେ ସବୁ ଲାଙ୍ଗୁଏଜ୍ରେ ହେଉଥିଲା ରେକର୍ଡିଂ, ବିଭିନ୍ନ ସ୍ଥାନରେ, ଭାରତର ବିଭିନ୍ନ ସ୍ଥାନରେ ସବୁ ଲାଙ୍ଗୁଏଜ୍ରେ ରବୀନ୍ଦ୍ର ସଙ୍ଗୀତ ରେକର୍ଡିଂ ହେଉଥିଲା। ତ ଓଡ଼ିଆ ଲାଙ୍ଗୁଏଜ୍ରେ ଯେଉଁ ରବୀନ୍ଦ୍ର ସଙ୍ଗୀତ ରେକର୍ଡିଂ ହେଲା, ସେଇଟା ଆମେ, ମୁଁ, ନିନୁ ଭାଇ, ଗ୍ଲୋରିଆ ମହାନ୍ତି, ଆଜ୍ଞା, ସେ ରାଉତ ଥିଲେ ଆଗରୁ, ହଁ, ଡଲିପା, ଆମେ ସବୁ ଯାଇକରି କଲିକତାରେ ରହିକରି ପୁରା ରବୀନ୍ଦ୍ର ସଙ୍ଗୀତ ତାଙ୍କଠୁ ଶିଖିଲୁ। ଶିଖିକରି ରବୀନ୍ଦ୍ର ସଙ୍ଗୀତ ରେକର୍ଡିଂ କରିଛୁ ଏବଂ କଲିକତାରେ ଏବେ ବି ଅଛି। ପଦେକ ରବୀନ୍ଦ୍ର ସଙ୍ଗୀତ ହବ, ମନେ ଅଛି? ହୋରେ ରେ ଆମର ଶୁକ୍ନ ପାତ ଡାଲେ, ଓରେ ଝର୍ଣ୍ଣେ ମେ ଗାଓ ବିଣା ଗାଓ ଗାଓ ରେ, ବହୁତ ଗୀତ ଅଛି, ଭଲ ଭଲ, ବହୁତ ସୁନ୍ଦର। କେମିତି ଆପଣଙ୍କୁ ବହୁତ ଭଲ ଲାଗେ? ମୋତେ ଭଲ ଲାଗେ ବହୁତ ବେଙ୍ଗଲୀ। ମାନେ ଆଗ୍ରହ କେମିତି ହେଲା ସେପଟେ? ମୋତେ ସବୁ ଲାଙ୍ଗୁଏଜ୍ ଶିଖିବାର ବହୁତ ଆଗ୍ରହ। କୋଇ ଗୋ କୃଷ୍ଣ କୁଞ୍ଜ କାନୋନେ ରାଧା ତୋ ତୋମାର, ହେଲୋ ନା ରାଧା ତୋ ତୋମାର, ହେଲୋ ନା ମୁରଲିର ଧ୍ୱନି ଶୁନି ରହି ମୁନି ମାନ କରେ ସାରା ଦିଲ ନା ରାଧା ତୋ ତୋମାର, ହେଲୋ ନା। ଟୋଟାଲ କେତେଟା ଭାଷାରେ ଗାଇଛନ୍ତି ଆପଣ? ମୁଁ କେତେ ଗୁଡ଼ା ଭାଷାରେ ଗାଇଛି, ମରାଠୀ ଗାଇଛି, ଗୁଜୁରାଟି ଗାଇଛି, ତେଲୁଗୁ ଗାଇଛି, ବେଙ୍ଗଲୀ ଗାଇଛି, ହିନ୍ଦୀ ତ ସହଜେ ଗାଏ, କାରଣ ମୁଁ ବମ୍ବେ ଏରିଆରେ ବ୍ରଡ଼କାଷ୍ଟ କରୁଥିଲି ରେଡ଼ିଓରେ, ତ ହିନ୍ଦୀ ଗାଏ, ସବୁ ଗାଇଛି ପ୍ରାୟ, ବହୁତ ଲାଙ୍ଗୁଏଜ୍ ଗାଇଛି, ମୋର ଭାରି ଲାଇକିଂ ସବୁ ଲାଙ୍ଗୁଏଜ୍ ଗାଇବାରେ। ଜୀବନରେ କିଛି ଅବସୋସ ରହିଛି ଆଉ? ଶିଖିବି ସେତିକି ଅବସୋସ, ଶିଖିବାଟା ରହିଗଲା, ଭୋକ ରହିଲା, ବହୁତ ଅବସୋସ, ଶିଖିପାରିଲି। ଏବେ ଆପଣଙ୍କର ଦିନଚର୍ଯ୍ୟା କେମିତି? ମୋ ସୁର ଭିତରେ ମୁଁ ଥାଏ, ଯଦି କିଏ ଆଇଲା ତା ସାଙ୍ଗେ କଥା ହେଲି, ନହେଲେ ବାକି ତକ ମୋ ସଙ୍ଗୀତ ଭିତରେ ମୁଁ ଥାଏ, ଗୁଣୁଗୁଣ ହେଉଥିବି, ଶୋଇପଡ଼ିଲେ ଶୋଇପଡ଼ିବି, ନହେଲେ ତ ନାହିଁ। କେତେ ସମୟ ତେବେ ବି ଆପଣ ମାନେ ଅଭ୍ୟାସ କରୁଛନ୍ତି? ଏବେ ସେଇ ଘଣ୍ଟେ ଦେଢ଼ ଘଣ୍ଟା କରୁଛି, ଘଣ୍ଟେ କଲାବେଳକୁ ଟିକେ କଷ୍ଟ, ଆଗରେ 2 ଘଣ୍ଟା କରୁଥିଲି। କେତେ ବୟସ ହେଲାଣି ଆପଣଙ୍କୁ? 82 ବର୍ଷ ହେଇଗଲାଣି, ଆଉ କ'ଣ 80 ଟପିକରେ ଏତେ ଗଲିଣି, ଆଉ କ'ଣ। ଆଉ ସତ କଥା, ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋତେ ଏ ଶବ୍ଦ ଶୁଣିବାକୁ ନ ମିଳୁ ଯେ ଲୋକ କହିବେ ଶ୍ୟାମାମଣି ପଟ୍ଟନାୟକ ଆଉ ଗାଇପାରୁନାହାନ୍ତି, ସେଇ ବାକ୍ୟ ଶୁଣିବା ପୂର୍ବରୁ ମୋତେ ମାରିଦିଅ, ତମ ପାଖକୁ ନେଇଯାଅ, ସେଇଟା ଭାରି କଷ୍ଟ ହବ ମୋତେ। ଆଉ ମୋର ଶେଷ ହିକ୍କାଟା ମୋର ସୁରରେ ଥାଉ। ଆପଣ କେବଳ ଆପଣଙ୍କର ସାଧନା, ଗୀତା ଶିକ୍ଷା, ମାନେ ଏତିକି ଯାହା ଆପଣଙ୍କର ଅବସୋସ, ଆଉ ଜୀବନରେ କୌଣସି ପ୍ରଭୁ ସବୁ ଦେଇଛନ୍ତି କିଛି ବିଶେଷ ଅନୁଭୂତି ଆମ ସହିତ ଟିକେ ବାଣ୍ଟିବେ, ଜଗନ୍ନାଥଙ୍କ ସହିତ ବା ସଙ୍ଗୀତକୁ ନେଇ କିଛି ଏମିତି ଗୋଟେ ଅନୁଭୂତି ଯେଉଁଟାକି ଆପଣ ଭାବିନଥିଲେ ଯେ ଏମିତି ଗୋଟେ ଘଟଣା ମୋ ସହିତ ବି ଘଟିପାରେ? ଜଗନ୍ନାଥଙ୍କ ସହିତ, ଜଗନ୍ନାଥଙ୍କ ଅନୁଭୂତି ତ ମୁଁ ଗୋଟେ ଲେଖିକି ଦେଇଛି, ଆପଣ ପଢ଼ିଥିବେ ବୋଧେ, ଜଗନ୍ନାଥ ଆମେ ବିତବାସ ରହୁଥିଲେ ଲେଖିଛନ୍ତି, ଆଜ୍ଞା ସେଇଟା ପଢ଼ିଥିବେ ବୋଧେ, ଆଜ୍ଞା ବହୁତ ଦିନ ତଳେ ପଢ଼ିଥିଲି। ସେ ଯେତେବେଳେ ଆମେରିକା ପ୍ରୋଗ୍ରାମ ଆସିଲା, ଏତେ ବାଟ ଲଙ୍ଗ ଜର୍ଣ୍ଣିଂ କରିବି, କେମିତି ଯାଇକି ସେଠି ଗାଇବି, କ'ଣ କରିବି, ନାହିଁ ଯିବି ଯିବିନି ଯିବି ଯିବିନି, ଏମିତି ହେଇକିରି ପ୍ରଭୁଙ୍କୁ ଡାକେ, ଦେଖ ତମେ କ'ଣ କହୁଛ କୁହ, ତମଠୁ ପରମିସନ ନହେଲେ ହେବ ନାହିଁ, ଯେ ଆଜି ଆସିଲି, ଆସିଲା ଠାକୁରଙ୍କୁ ମୁଣ୍ଡିଆ ମାରିକିରି ମୋତେ ଟିକେ କ'ଣ କୁହାଇବ ଭଲରେ, କହିକି ଆସି ମୁଣ୍ଡିଆ ମାରିକି ସେମିତି କହିଲି, ମୁଁ କହିଲି ଯେ କେମିତି କ'ଣ ଯିବି କରିବି, ଯିବି ଯିବିନି ଯିବି ଯିବିନି ହେଇକିରି ଏମିତି ଥାଏ, ସେଠୁ ଫୋନ୍ ଆସୁଥାଏ, ମୁଁ କିଛି ହଁ ନାହିଁ ମାରୁନଥାଏ। ତା'ପରେ ହଠାତ୍ ଦେଖିଲି ଆମ ବାଲକୋନି ପଟେ ସେଇ ଗୋଟେ ଏତେ ବଡ଼ ଗୋଟେ ବଡ଼ ବାଉଁଶ ବୁଦାଟା ଅଛି, ଆଚ୍ଛା, ତା ଭିତରେ କଟକରେ ଯେଉଁ ଘର ମୁଁ ଦେଖିଲି, ତା ଭିତରେ କିରି ଜଗନ୍ନାଥ ପୁରା। ମୁଁ ତାଙ୍କୁ କହୁଛି ଯାଅ ଭାରି, କଣ୍ଟା ବାଜିବ ଦେହରେ କାଟିବ, ମୁଁ କଥା କହୁଛି ସେ ଶୁଣୁନା, ମାନେ ହଠାତ୍ ଦେଖିଲେ ମାନେ ଏମିତି ଦିନବେଳା ମାନେ ସନ୍ଧ୍ୟାବେଳଟାରେ 4-5 ବେଳକୁ ଏମିତି ଦେଖୁଛି, ମୁଁ କହୁଛି ତମେ ଯାଅ ଭାରି ପ୍ରଭୁ, କଣ୍ଟା ବାଜିବ ତମ ଦେହରେ, ମୁଁ ଏମିତି କହୁଛି ତମେ ଯାଅ, କଣ୍ଟା ବାଜିବ ପ୍ରଭୁ, କଣ୍ଟା ବାଜିଯିବ। ତା'ପରେ ସେଠୁ ମୋ ଝିଅକୁ ଡାକିକି ଦେଖେଇଲି, ଜ୍ୟୋତ୍ସ୍ନାକୁ ଡାକିକି ଦେଖେଇଲି, ମୁଁ କହିଲି ମାଆ ଦେଖ ତ ଜଗନ୍ନାଥ କେମିତି କଣ୍ଟା ଭିତରେ, ଆଉ ତାଙ୍କ ଦିଅ କାଟିବ, ସେ ଜମା ଶୁଣୁନାହାନ୍ତି, ମୁଁ ଏତେବେଳେ ବହି କାନ୍ଦି ସାରିଲିଣି। ତା'ପରେ କେତେ ସମୟ ପରେ ଗଲେ, ତା'ପରେ ମୁଁ ଜାଣିଲି ଏଇଟା ବୋଧହୁଏ ତାଙ୍କର ଆଜ୍ଞା ଥିଲା ମୋ ପାଇଁ, ମୁଁ ଅଛି ତୁ ଯା, ଗଲେ ଭଲରେ ବି ସାରିକିରି ସାରିକି ଫେରିବ ଆସିଲେ। ଏମିତି ବହୁତ ଜଗନ୍ନାଥ ବି ଏଇଠି ଆସିଲେ, ଜଗନ୍ନାଥ ପଚାରିକି ଆସିଲି, ଜଗନ୍ନାଥଙ୍କୁ କହିକି ଆସିଲି, ମୁଁ କ'ଣ ଯାଉଛି, କ'ଣ କରିବି, କ'ଣ ଗାଇବି, କ'ଣ କହିବି, ତୁ କହିବୁ ମୁଁ କହିବି, ମୋତେ ବତେଇ ଦେବୁ, ଏଇଆ
ମୋ ନିଜସ୍ୱ ବୁଦ୍ଧି କିଛି ନାହିଁ, ପରମ ମୂର୍ଖ ମୁଁ, ଯାହା ପ୍ରଭୁ କୁହାଉଛନ୍ତି ତାହା ମୁଁ କରୁଛି। ଆପଣଙ୍କୁ ତ ସ୍ୱୟଂ ସ୍ରଷ୍ଟା କରାଉଛନ୍ତି, ଆପଣଙ୍କର ନିଜର କିଛି ଦରକାର ନାହିଁ, ଯେଉଁଠି ନିଜେ ସ୍ରଷ୍ଟା ଆପଣଙ୍କ ପାଖକୁ ଆସୁଛନ୍ତି ସେଇଟା ଆପଣଙ୍କର, ଆପଣମାନଙ୍କର ସବୁ ଶ୍ରଦ୍ଧା, ସେଇ ଶ୍ରଦ୍ଧାକୁ ନେଇକରି ମୁଁ ବଞ୍ଚିଛି, ସେଇ ଶ୍ରଦ୍ଧାକୁ ନେଇକରି ଉପରକୁ ଯିବି। ଆମେ ଶେଷରେ କ'ଣ କହିବା, ଓଡ଼ିଶୀ ସଙ୍ଗୀତ ସେବେ ଆଉ ଏବେ କ'ଣ କହିବେ? ଓଡ଼ିଶୀ ସଙ୍ଗୀତ ଦେଖନ୍ତୁ, ସବୁ ଜିନିଷର ପରିବର୍ତ୍ତିତ ପରିସ୍ଥିତିରେ କିଛି ପରିବର୍ତ୍ତନ ହୁଏ, ଯୁଗ ଯୁଗ ହିସାବରେ ବେଳେବେଳେ କିଛି ଜିନିଷ ଯୁଗୋପଯୋଗୀ କରିବା ପାଇଁ ବି କିଛି କରନ୍ତି, ସେଇଟା କିଛି ଦୋଷ ନୁହେଁ, ଆଜ୍ଞା କରିବା ଉଚିତ। ଆଜ୍ଞା, ଆମେ ଯୁଗୋପଯୋଗୀ ହେବା ପାଇଁ ଯାଇକରି ନିଜର ମୌଳିକତା ନଷ୍ଟ କରିବା, ତା ସେଇଟା ମୁଁ ପସନ୍ଦ କରେନି। ଆମର ଯାହା ନିଜସ୍ୱ ମୌଳିକତା ଅଛି ତାକୁ ରକ୍ଷା କରିକିରି ଆମେ ଯାହା କିଛି ପରିବର୍ତ୍ତନ କରିବା, କରୁଛେ କରୁନି ବୋଲି ମନା ନାହିଁ, କରୁଛେ, ଆଜ୍ଞା ତାହା କିଛି ଖରାପ ନୁହେଁ। ଆଉ ଓଡ଼ିଶୀ ସଙ୍ଗୀତର ତାଳ ତ ମୁଖ୍ୟ, ଆମର ଗୋଟେ ତାଳ ଓଡ଼ିଶୀ ସଙ୍ଗୀତର ଅଛି ଆଡ଼ତାଳି, ଯେଉଁଟାକି ଆମର ପୈତୃକ ସମ୍ପତ୍ତି ଆମର, ସେଇଟା ସେଇଟା ହେଉଛି 14 ମାତ୍ରା, ଧା ଧା ଧିନା ଧା ଧିନା ଧା ଧା ତିନା ତା ତିନା, ଗୋଟେ ଧା ସେଇଟା ହେଉଛି ବାଣୀ ହେଉଛି ଏଇଆ, କିନ୍ତୁ ବଜାନ୍ତି ସେମାନେ ଧିନା ଧା ଧିନା ଧା ଧା ଧିନା ଧା ତିନା ତା ଧିନା ଧା ଧିନା ଧା ଧା, ଏଇଟା ହେଉଛି ତା'ର ବଜେଇବା ବାଣୀ ବଦଳରେ, ଲିଖନ ବାଣୀ ହେଲା ଧା ଧା ଧିନା ଧା ଧିନା ତା ତା ଧିନା ଧା, ଏଇ ହେଉଛି ଆମର ପୈତୃକ ସମ୍ପତ୍ତି ଏ ତାଳ। ସର୍ବଭାରତରେ କ'ଣ ପୃଥିବୀରେ ତାଳ କାହାରି ନାହିଁ, ତାକୁ ନେଇ ଆମେ ଗର୍ବ କରିବୁ, ଆଡ଼ତାଳି ଆମର। ତା ଦେହରେ ଯେମିତି ବହୁତ ଆଡ଼ତାଳିରେ ବହୁତ ଗୀତ ଅଛି, ଆପଣ ଭାବିପାରିବେ ନା, ଆଡ଼ତାଳି ଯେତେ ବଡ଼ ବଡ଼ ତବୁଲିଆ ହୁଅନ୍ତୁ, ଯେତେ ଯାହା ହୁଅନ୍ତୁ, ଭାରତରେ ସର୍ବଭାରତରେ ଯେତେ ଯିଏ ଅଛନ୍ତି, ଆଡ଼ତାଳି ସହଜେ କେହି ବଜେଇପାରିବେନି। ଫୁଲରସିଆ ଗୀତ ବେଳେ 11 କଟ୍ ହେଇଥିଲା, 11 କଟ୍ ସନ୍ଧ୍ୟା ଦେଇ ଗାଇଲା ବେଳେ, ଏଇ ଆଡ଼ତାଳି ପାଇଁକି। ଆମର ତ ନିଜସ୍ୱ ଅଛି, ତେଣୁ ଆମ ପାଖରେ ସବୁ ଜିନିଷର ଗନ୍ତାଘର, ଆମେ ଖାଲି ସେଇଟା ବ୍ୟବହାର କରି ଆମେ ତାକୁ ଠିକ ଭାବରେ ବ୍ୟବହାର କରିବା ଆମ ଉପରେ ନିର୍ଭର କରେ। ଆଗାମୀ ପିଢ଼ିକୁ ଶ୍ୟାମାମଣି ଦେବୀ କ'ଣ କହିବେ? ସଙ୍ଗୀତ ଶିଖନ୍ତୁ, ସଙ୍ଗୀତକୁ ଭଲ ପାଆନ୍ତୁ, ସଙ୍ଗୀତକୁ ନିଷ୍ଠାର ସହିତ ଭଲ ପାଆନ୍ତୁ, ନିଷ୍ଠାର ସହିତ ଅଭ୍ୟାସ କରନ୍ତୁ। ଆଉ ସଙ୍ଗୀତଟା ଏମିତି ଜିନିଷ ନୁହେଁ ଯେ ପାଠପଢ଼ା ନୁହଁ, ଆମେ ଲେଖିଦେଲୁ ତାକୁ ଖାତାରୁ ପଢ଼ିକିରି ମୁଖସ୍ଥ କରିକି ପଢ଼ିକିରି କହିଦେବୁ, ସେ କଥା ନୁହେଁ, ଏଇଟା ପୁରାପୁରି ଆମେ ପରଫର୍ମ କରିବୁ। ତେଣୁ ନିଜର ପରଫର୍ମାନ୍ସ କେମିତି ସୁନ୍ଦର ହେବ, ସୁରରେ ରହିବ, ସୁଶ୍ରାବ୍ୟ ହେବ, ଲୋକଙ୍କ ହୃଦୟକୁ ଛୁଇଁବ, ସେଇଭଳିଆ ନିଜର ପ୍ରଚେଷ୍ଟା ଜାରି ରଖିବା ଉଚିତ। କେବଳ ଓଡ଼ିଶୀ କଥା ମୁଁ କହୁନି, ପ୍ରତ୍ୟେକଟି ସଙ୍ଗୀତ ମାତ୍ରେ ହିଁ ଆପଣଙ୍କର ଦେଖନ୍ତୁ, ଆମେ ଯଦି ଗାଉଛେ ମା ମା ବୋଲି ଡାକୁଛେ ମୁଇଁ କେତେ କାଁ କରି ଶୁଣୁଛୁ ନାଇଁ, ଡାକୁଛେ ଆକୁଲେ କେଡ଼େ କଲ ବୋଲେ ଟିକେ ହେଲେ ଦୟା ନାହିଁ ଗୋ ମାତ ସମଲେଶ୍ୱରୀ, ତୋହର ପାଦେ ପଡ଼ୁଛେ ଗୁହାରି ଗୋ ମାତ ସମଲେଶ୍ୱରୀ। ଆମେ ଇଏ ଫୋକ୍ ସଙ୍ଗ ଟାଇପ୍ର ସ୍ୱର, କିନ୍ତୁ ତା ଭିତରେ କ'ଣ ସମର୍ପିତ ଭାବ ନାହିଁ ଠାକୁରାଣୀଙ୍କ ପାଖରେ? ଠାକୁରାଣୀଙ୍କ ପ୍ରତି ଯେଉଁ ସମର୍ପିତ ଭାବ ଏଇ ଲୋକସଙ୍ଗୀତ ମାଧ୍ୟମରେ ମଧ୍ୟ ଅଛି, ଆଜ୍ଞା, କିନ୍ତୁ ସୁର ଲଗେଇବାର ପଦ୍ଧତି ଭିନ୍ନ। ଆମେ ଯେଉଁ ସୁର ଲଗାଉଛେ ତା'ର ପଦ୍ଧତି, ଲଗେଇବାର ପଦ୍ଧତି, ତା'ର ଗାଇବାର ପ୍ରକ୍ରିୟା ଟିକିଏ ଭିନ୍ନ, କିନ୍ତୁ ଆମ ଭିତରେ ସମର୍ପିତ ଭାବ ଠାକୁରାଣୀଙ୍କ ପାଖରେ ଅଛି। ଏଇଭଳିଆ ଚିନ୍ତା କରିକିରି ବିଭିନ୍ନ ଗୀତକୁ ନେଇକିରି ମୋର ଗୋଟେ ଯେମିତି ସବୁବେଳେ ମୁଁ ଭାବେ ପାଇବାର ଆଶା ନାଇଁ ମୋ ଜୀବନେ ଦେଇ ଯାଏ ସବୁ କିଛି କଳାକାର ମୁଁ ଯେ କଳାର ସେବାକୁ ଜୀବନରେ ନେଲି ବାଛି କିଏ କହେ ମୋତେ କଳାର ପୂଜାରୀ କିଏ କହେ କଳାକାର କିଏ ପିନ୍ଧାଇଛି କଳଙ୍କର ଟିକା କିଏ ଦିଏ ଫୁଲହାର ଯଶ ଗୌରବ ଲୋଡ଼ା ନାହିଁ ମୋର ଲୋଡ଼ା ନାହିଁ ଆଉ କିଛି କଳାକାର ମୁଁ ଯେ କଳାର ସେବାକୁ ଜୀବନରେ ନେଲି ବାଛି ମୁଁ
ଜୀବନରେ ନେଲି ବାଛି ମୁଁ ଜୀବନରେ ନେଲି ବାଛି ହଜେଇ ଦେଲେ ମଜେଇ ଦେଲେ ରୋଷେଇ ଦେଲେ ମାନେ ଆପଣ ତ ତା ଭିତରେ ମଜିକି ଅଛନ୍ତି କିନ୍ତୁ ଏତିକି ସମୟ ଧରି ଆପଣ ମୋତେ ପୁରା ହଜେଇ ଦେଇଥିଲେ ମୁଁ ଚେଷ୍ଟା କରୁଥିଲି ମୁଁ ବି ଟିକିଏ ଟିକିଏ ଆପଣଙ୍କ ଭିତରେ ପଶିକି କେଉଁ ଦୁନିଆକୁ ଯିବା ପାଇଁ କେତେ ଦୂର ସଫଳ ହୋଇଛି ମୁଁ ଜାଣିନି ଦର୍ଶକମାନେ ଏତିକି ସମୟ ଧରି ନିଶ୍ଚିତ ଭାବରେ ଆପଣମାନେ କେଉଁ ଗୋଟେ ଦୁନିଆରେ ହଜି ଯାଇଥିବେ କାରଣ ଇଏ ହେଲେ ସାଧନା କରୁଥିବା ବ୍ୟକ୍ତିତ୍ୱ ଏମାନେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି ଆଙ୍କ ସହିତ କଥା ହେଲେ ଆମେ କେବଳ ହଜିଯିବା କେଉଁ ଦୁନିଆରେ ଯେତେବେଳେ ଦୁନିଆକୁ ଫେରିବା ଚେଷ୍ଟା କରିବା କେଉଁଠି ଥିଲେ ଆମେ କ'ଣ ଶୁଣୁଥିଲେ ଯାହା ଶୁଣିଲେ ତାକୁ କ'ଣ ଟିକିଏ ବି ଆମେ ଆମ କାମରେ ଲଗାଇ ପାରିବା ଟିକିଏ ବି ଆମେ ଆମ ସାଧନାରେ ଲଗାଇ ପାରିବା ସିଏ ଯାହା ବି ହେଉ ମୁଁ ଆଜି ପରିପୂର୍ଣ୍ଣା ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଆଳାପ କରି ଆଉ ମୋର ଦୃଢ଼ ବିଶ୍ୱାସ ଆପଣମାନେ ସମସ୍ତେ ପରିପୂର୍ଣ୍ଣ ହୃଦୟ ବର୍ତ୍ତମାନ ଆପଣମାନଙ୍କର ହୋଇଯାଇଥିବ ଏଇ ଆଳାପ ଶୁଣି ଏଥର ରହିଲି ପୁଣି ଆରଥରକୁ ନମସ୍କାର।